କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସୋସିଓଲୋଜିର BSOC 132, Sociology of India ଆମେ ଆଲୋଚନା କରିବା। ଏହି ଅଧ୍ୟାୟର ଆମେ ଦୁଇଟି ୟୁନିଟ୍ ଆଲୋଚନା କରିବା, Unit 1, Unity and Diversity, and Unit 2, Changing India. Unit 1କୁ ଆମେ ତିନୋଟି ଦିଗରେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବ meaning of unity and diversity, ଦ୍ୱିତୀୟରେ ଆମେ ଆଲୋଚନା କରିବା ଫର୍ମସ ଅଫ ଡାଇଭରସିଟି, ତୃତୀୟରେ ଆମେ ଆଲୋଚନା କରିବା ବଣ୍ଡସ୍ ଅଫ ୟୁନିଟି। ଏବଂ ଦ୍ୱିତୀୟ ଅଧ୍ୟାୟ କିମ୍ବା ଦ୍ୱିତୀୟ ୟୁନିଟ୍ ପାଇଁ ଆମେ ସେମିତି ତିନିଟି ଦିଗ ଆଲୋଚନା କରିବା, meaning and nature of social change, ତାପରେ sociological theory of social change ଏବଂ ଫ୍ୟାକ୍ଟର୍ସ ଅଫ ସୋସିଆଲ ଚେଞ୍ଜ। ଏବେ ଆସନ୍ତୁ ଆମେ ପ୍ରଥମ unit, Unity and Diversity in ଇଣ୍ଡିଆକୁ ଆଲୋଚନା କରିବା। ଯେତେବେଳେ ଆମେ ୟୁନିଟି ଇନ୍ ଡାଇଭରସିଟି, ଏହି ବାକ୍ୟକୁ ଆମେ ସାଧାରଣତଃ ବହୁତ ଥର ଶୁଣି ଆସିଛେ, କିନ୍ତୁ ତାର ପ୍ରକୃତ ଅର୍ଥ ଆମେ ଜାଣିଛେ କି? ଯେତେବେଳେ ଆମେ କୁହେ କି ୟୁନିଟି ଏବଂ ଡାଇଭରସିଟି, ସେ ଦୁଇଟି ଶବ୍ଦର ଅର୍ଥ ଆମେ କେମିତି ବୁଝୁ? ଡାଇଭରସିଟି ଯେତେବେଳେ ଆମେ ବୁଝୁ, ସେତେବେଳେ ଆମେ ସାଧାରଣତଃ ତାର ଆକ୍ଷରିକ ଅର୍ଥକୁ ଆମେ ବୁଝେଇଥାଉ, ଯାହାକି ଆମେ ବୁଝେଇଥାଉ ପାର୍ଥକ୍ୟ। ବିଭିନ୍ନ ଜିନିଷ ମଧ୍ୟରେ, ବିଭିନ୍ନ ସମୂହ ମଧ୍ୟରେ କିମ୍ବା ବିଭିନ୍ନ ସମାଜ ମଧ୍ୟରେ ଆମେ ପାର୍ଥକ୍ୟକୁ ବୁଝାଇଥାଉ। କିନ୍ତୁ ଡାଇଭରସିଟି କିମ୍ବା ବିଭିନ୍ନତା, ତାର ପ୍ରକୃତ ଅର୍ଥ ସେଇଆ ନୁହେଁ। କାରଣ ଯେତେବେଳେ ଆମେ ଡାଇଭରସିଟି କହୁ, ଏଇଟା କେବଳ ପାର୍ଥକ୍ୟତାକୁ ବୁଝାଏ ନାହିଁ, ଏଇଟା ଏକ ସାମୂହିକ ପାର୍ଥକ୍ୟ। ମାନେ ଆମ ସମାଜରେ ଆମେ ଜାଣିଛେ କିମ୍ବା ଭାରତୀୟ ସମାଜରେ ଆମେ ଜାଣିଛେ, ବହୁତ ପ୍ରକାରର ବିଭିନ୍ନତା ଅଛି। ଯେମିତିକି ଆମେ ଜାଣିଛେ ଭାଷାଗତ ବିବିଧତା, ତାପରେ ଆମେ ବର୍ଣ୍ଣଗତ ବିବିଧତା ଜାଣିଛେ ଏବଂ ଆହୁରି ଆମେ ଜାଣିଛେ ଜାତିଗତ ବିବିଧତା ଏବଂ ଆମେ ଧାର୍ମିକ ବିବିଧତା। ବହୁତ ପ୍ରକାରର ବିବିଧତା ଅଛି। ଏହି ଗୁଡ଼ିକର ମଧ୍ୟରେ ଥିବା ସାମୂହିକ ପ୍ରଭେଦ କିମ୍ବା ସାମୂହିକ ଭିନ୍ନତାକୁ ଆମେ ବିବିଧତା କହୁ। ତାଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ଆମେ ବିବିଧତା ବୋଲି କହି ନଥାଉ। ତେଣୁକରି ଆମକୁ ମନେ ରଖିବାକୁ ପଡିବ, ବିବିଧତା କହିଲେ ଆମେ ପାର୍ଥକ୍ୟକୁ ବୁଝେଇବା ନାହିଁ। ଗୋଟିଏ ସାମାଜିକ ୟୁନିଟ କିମ୍ବା ଆମେ ଗୋଟିଏ ସାମାଜିକ ସମୂହ ସହିତ ଅନ୍ୟ ଗୋଟେ ସାମାଜିକ ସମୂହ ମଧ୍ୟରେ ସାମୂହିକ ପାର୍ଥକ୍ୟ, ତାକୁ ଆମେ ବିବିଧତା ବୁଝିବା। ସେମିତି ଯେତେବେଳେ ଆମେ ଆସୁ ୟୁନିଟି, ୟୁନିଟି କହିଲେ ଆମେ ସାଧାରଣତଃ କହୁ, ମାନେ ସାଧାରଣ ମଣିଷ ଯାହା ବୁଝେ, ଆମେ ସେତେବେଳେ ବୁଝୁ ୟୁନିଟି ମାନେ ଏକତା। ସତ କଥା, ୟୁନିଟି ମାନେ ଏକତା କିମ୍ବା ସଂହତି। କିନ୍ତୁ ଯେତେବେଳେ ଆମେ ଆକ୍ଷରିକ ଅର୍ଥକୁ ଯାଉ, ୟୁନିଟି ତା ମାନେ ନୁହେଁ ଆମେ ଯେମିତି ସମାନତାକୁ ନେଇକି ଆମେ ଏକତାକୁ ବୁଝିବା ଭୁଲ। ଯେମିତି ଆମେ କହୁ କି କଣ କୁହନ୍ତି, ସମସ୍ତଙ୍କର ସମାନ ଡ୍ରେସ ପ୍ୟାଟର୍ନ ଅଛି, ସମସ୍ତଙ୍କର ପରିପାଟି ସମାନ ଅଛି, ତାହା ହଉଛି ସମାନତା। ବିଭିନ୍ନ ୟୁନିଟ ଭିତରେ ତାହା ହଉଛି ସମାନତା, କିନ୍ତୁ ତାହା ଏକତା ନୁହେଁ। ଏକତା କହିଲେ ଆମେ ଯେତେବେଳେ ଦେଖିବା, ସେହି ବିଭିନ୍ନ ୟୁନିଟ ମାନଙ୍କ ମଧ୍ୟରେ ଥିବା ଏକ ଭାବ କିମ୍ବା ସଂହତି, ତାଙ୍କ ମଧ୍ୟରେ ଥିବା we filling, ତାଙ୍କ ମଧ୍ୟରେ ଥିବା ଏକତ୍ୱ ଭାବ, ତାହାକୁ ଆମେ ୟୁନିଟି କହୁ। ୟୁନିଟି ସାଧାରଣତଃ ଆମେ ଦେଖିଥିବା, ଏହା ସମାନତାରୁ ଆସିଥାଏ। ନିଶ୍ଚିତ ଭାବରେ ୟୁନିଟି ସମାନତା ମଧ୍ୟରୁ ଆସିଥାଏ, କିନ୍ତୁ ସବୁବେଳେ ଏଇଟା ସମାନତା ମଧ୍ୟରୁ ଆସି ନଥାଏ। ଯେମିତି ଆପଣମାନେ ଜାଣିଥିବେ, ସୋସିଓଲୋଜିର ବହୁତ ଫେମସ ସୋସିଓଲୋଜିଷ୍ଟ, ଯାହାକୁ ଆମେ ଇମାଇଲ ଦରଖାମ ବୋଲି ଜାଣିଥାଉ, ତାଙ୍କର ଆମେ ବିଭିନ୍ନ ପ୍ରକାର ସମାନତା ସେ ପାର୍ଥକ୍ୟ ଦେଇଛନ୍ତି। ଯେମିତି ଆମେ ଜାଣିଛେ କି mechanical solidarity and organic solidarity। Mechanic solidarity ଯାହାକୁ ଆମେ କହୁଛେ ଯାନ୍ତ୍ରିକ ଏକତା ଏବଂ ଅର୍ଗାନିକ ସଲିଡାରିଟି ଯାହାକୁ ଆମେ କହୁଛେ ଜୈବିକ ଏକତା। ଯେତେବେଳେ ଆମେ ଯାନ୍ତ୍ରିକ ଏକତା କହୁଛେ କିମ୍ବା ମେକାନିକାଲ ସଲିଡାରିଟି କହୁଛେ, ଦୁର୍ଖେମଙ୍କ ମତରେ ଆମେ ଜାଣିଛେ, ସିଏ କହିଥିଲେ କି ବହୁତ ପୁରୁଣା ସମାଜରେ କିମ୍ବା ଆମେ ଫର ଏକ୍ସାମ୍ପଲ କିମ୍ବା ଉଦାହରଣ ସ୍ୱରୂପ ଆମେ ନେଇପାରିବା ଯେମିତି ଆଦିବାସୀ ସମାଜ, ସେଇଠି ଆମେ ଦେଖିଛେ ପ୍ରାୟତଃ ତାଙ୍କର ସାମାଜିକ ସଂରଚନା, ପରିପାଟି, ଭାଷା ଏବଂ ଅନ୍ୟ ସବୁ ସାମାଜିକ ୟୁନିଟରେ ସମାନତା ଥାଏ, ୟୁନିଫର୍ମିଟି ଥାଏ। ଓକେ, ସେହି ଜାଗା ଗୁଡାକରେ ଆମେ କହିପାରିବା ଯେ ତାଙ୍କ ପାଖରେ ମେକାନିକାଲ ସଲିଡାରିଟି ଅଛି କିମ୍ବା ଯାନ୍ତ୍ରିକ ସଲିଡାରିଟି ଅଛି। ସେଇଟା ଅଟୋମେଟିକାଲି କିମ୍ବା ସେଇଟା ସ୍ୱତଃପ୍ରଭୂତ ଭାବରେ ସେହି ଏକତାଟା ଆସିଯାଏ। ଆମେ ସମାନ ପ୍ରକାର ପରିପାଟି ଅଛି, ସମାନ ପ୍ରକାର ଭାଷା ଅଛି, ସମାନ ପ୍ରକାର ସାମାଜିକ ସଂରଚନା ଅଛି। ଯେମିତି ପରିବାର, ଯୌଥ ପରିବାର, ସମସ୍ତଙ୍କର ସେଇ ଯୌଥ ପରିବାର, ସମସ୍ତଙ୍କର ଏକ ଭାଷା, ତେଣୁକରି ଆମ ପାଖରେ ସେଇ ସମାନତା ଅଛି। ତେଣୁକରି ସେମାନେ ସେଇ ଯାନ୍ତ୍ରିକ ଏକତା ଆଡକୁ ସହଯୋଗ କରନ୍ତି। ଯଦି ଆମେ ଅନ୍ୟ ପ୍ରକାର ସମାଜ ଦେଖିବା, ଯାହା ଦୁର୍ଖେମଙ୍କ ମତରେ ସେଇଟା ହଉଛି ଆମର ଏଇ ଆଧୁନିକ ସମାଜ, ଯୋଉଠିକି ଆମେ ଦେଖୁଛେ କି ବହୁତ ଏକ୍ସଟ୍ରିମ ଡିଭିଜନ ଅଫ ଲେବର, କିମ୍ବା ଆମେ ଦେଖୁଛେ କି କାର୍ଯ୍ୟର ବହୁତ ପ୍ରକାରର ଆମେ ବିଭକ୍ତ ଦେଖୁଛେ। ଏବଂ ଆଧୁନିକ ସମାଜରେ ସମାନତା ପ୍ରାୟତଃ ଏତେ ମାତ୍ରାରେ ନଥାଏ, କାହିଁକି ନା ଆମେ ଦେଖୁଛେ ଯେମିତି ଉଦାହରଣ ସ୍ୱରୂପ ଆମେ ଦେଖିପାରିବା ଏହି ଆଧୁନିକ ସହର, ଯୋଉଠାରେ ଆପଣ ମାନେ ଦେଖିପାରିବେ ଯେ ସମସ୍ତଙ୍କର ସମାନ ପରିପାଟି ନଥାଇପାରେ, ସମସ୍ତଙ୍କର ସମାନ ରକମର ଯୋଉଟା ଆମେ କହୁଛେ ସାମାଜିକ ସଂରଚନା। ଯେମିତି ଉଦାହରଣ ସ୍ୱରୂପ ଆମେ ଦେଖୁଛେ ପରିବାର, ସମସ୍ତଙ୍କର ସମାନ ପ୍ରକାରର ପରିବାର ନଥାଏ। କାହାର ଯୌଥ ପରିବାର ରହିଲା, କାହାର ଏକକ ପରିବାର ରହିଲା, ଏବଂ ସେହି ପରିବାର ମଧ୍ୟରେ ଭିତରେ ମଧ୍ୟ ଯୋଉ ପାରିବାରିକ ସଂରଚନା ରହିଲା, ସାମାଜିକ ସଂରଚନା ରହିଲା, ତାହା ମଧ୍ୟ ସମାନ ନଥାଏ। ତେଣୁକରି ଆମେ ଦେଖୁଛେ କେତେ ଭିତରେ ତାର ଡିଭିଜନ ରହୁଛି କିମ୍ବା ସ୍ପେଶାଲ ଡିଭିଜନ ରହୁଛି। ଓକେ, ତ ସେହି ସବୁ ବିଭିନ୍ନତା ମଧ୍ୟରେ ଯୋଉ ଏକତା ଆସେ, ତାହାକୁ ଆମେ ଅର୍ଗାନିକ ସଲିଡାରିଟି କିମ୍ବା ସଲିଡାରିଟି କିମ୍ବା ଜୈବ ଏକତା କହୁଛେ। ତାଙ୍କ ମାନଙ୍କ ମଧ୍ୟରେ ସେମାନେ ଜାଣନ୍ତି ଆମେ ଅଲଗା, ଆମର ପରିପାଟି ସମାନ ନୁହେଁ, ଆମେ ଆମ ମାନଙ୍କର ଭାଷା ସମାନ ନୁହେଁ, ଆମେ ସମାନ ଜାଗାରୁ ଆସିନାହୁଁ କିମ୍ବା ଆମର ଉତ୍ପତ୍ତି ସମାନ ଜାଗାରୁ ନୁହେଁ, ଆମେ ସମାନ ସୋସିଆଲ ଷ୍ଟାଟସକୁ ବିଲଙ୍ଗ କରୁନାହିଁ, ସମାନ ଜାତିକୁ ଆମେ ବିଲଙ୍ଗ କରୁନାହିଁ, ଆମ ପାଖରେ ବିଭିନ୍ନ ପ୍ରକାର ବିଭିନ୍ନତା ଅଛି, କିନ୍ତୁ ଆମେ ସେ ଗୋଟିଏ ସମାଜର, ଆମେ ଏଇ ଗୋଟିଏ ସହରର। ଯେମିତି ଆମେ ନିଜର ସହରକୁ ଆମେ ଦେଖୁଛେ କିମ୍ବା ନିଜର ରାଜ୍ୟକୁ ଆମେ ଦେଖୁଛେ, ସେମାନେ ସେଇ ରାଜ୍ୟର ମନୁଷ୍ୟ କିମ୍ବା ସେଇ ରାଜ୍ୟର ଯେମିତି ଆମେ ସିଟିଜେନ କହୁଛେ, ସେମାନେ ନିଜକୁ ସେଇଆ ଭାବନ୍ତି। ସେହି ଏକତାକୁ ଆମେ କହୁଛେ ଜୈବିକ ଏକତା କିମ୍ବା ଅର୍ଗାନିକ ସଲିଡାରିଟି। ଆମେ ଏଇଥିରୁ ଜାଣିଲେ ଯେ ୟୁନିଟି ବେଳେ ବେଳେ ସମାନତାକୁ ନେଇକି ଗଠିତ ହୋଇଥାଏ, ଏଣ୍ଡ ୟୁନିଟି ବେଳେ ବେଳେ ବିଭିନ୍ନତା ମଧ୍ୟରେ ୟୁନିଟି ଦେଖାଯାଏ, ଯାହାକୁ ଆମେ କହୁଛେ ଅର୍ଗାନିକ ସଲିଡାରିଟି। ଆମେ ଏଇଠାରୁ ହିଁ ଆମେ ଆଗକୁ ଯିବା କେମିତି ଭାରତୀୟ ସମାଜରେ ବିଭିନ୍ନ ପ୍ରକାରର ବିଭିନ୍ନତା ଅଛି। ଯେମିତି ମୁଁ ପ୍ରଥମରୁ କହିଥିଲି ଯେ ଡାଇଭରସିଟି ନିଶ୍ଚିତ ଭାବରେ ଏଇଟା ୟୁନିଫର୍ମିଟିର ବିପରୀତ ଶବ୍ଦ, ସମାନତାର ବିପରୀତ ଶବ୍ଦ, କିନ୍ତୁ ସେହି ବିଭିନ୍ନତାର ଆମେ ଏକତାକୁ ସଂଗୃହୀତ କରିଥାଉ କିମ୍ବା ଏକତା ଭାବ ଆମେ ଆଣିଥାଉ। ତେଣୁକରି ଏବେ ଆମେ ଦ୍ୱିତୀୟ ଭାଗ ଆଲୋଚନାକୁ ଆସିବା, ଯାହା ହଉଛି ଆମେ ଭାରତର ବିଭିନ୍ନ ପ୍ରକାର ବିଭିନ୍ନତାକୁ ଆମେ ଆଲୋଚନା କରିବା। ବହୁତ ଯେମିତି ଆମେ ଜାଣିଛେ ବହୁତ ପ୍ରକାରର ବିଭିନ୍ନତା ଅଛି, ସେଇ ମଧ୍ୟରୁ ପ୍ରଥମ ଆମେ ଆଲୋଚନା କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଆଲୋଚନା କରିବା, that is racial diversity କିମ୍ବା ଆମେ ଯାହାକୁ କହୁଛେ ବର୍ଣ୍ଣଗତ ବିବିଧତା। ସେହି ବର୍ଣ୍ଣଗତ ବିବିଧତାରେ ଆପଣ ଜାଣିଥିବେ ବର୍ଣ୍ଣ କହିଲେ ଆମେ ସାଧାରଣତଃ କଣ ବୁଝୁ? ବର୍ଣ୍ଣ କହିଲେ ଆମେ ବୁଝୁ ଯେମିତିକି ଆମେ ସାଧାରଣ ବୁଝୁ ବର୍ଣ୍ଣ କହିଲେ ଗୋଟିଏ ମଣିଷର ତାର ଶାରୀରିକ ଗଠନକୁ ନେଇକି ଯୋଉ ପ୍ରକାର ଭେଦ ବାହାର କରାଯାଏ, ତାକୁ ଆମେ ବର୍ଣ୍ଣଗତ କିମ୍ବା ପ୍ରଜାତୀୟ ବିଭିନ୍ନତା କହୁ। ଯେମିତି ଆମେ କହୁଛେ କି ଗୋଟିଏ ମନୁଷ୍ୟର ଉଚ୍ଚତା, ତାର ଚୁଟିର ପ୍ରକାର, ତାର ନାକ କିପରି ଭାବରେ ଗଠିତ, ତାର ଓଠ କିପରି ଭାବରେ ଗଠିତ, ଏବଂ ତାର ଚର୍ମର ରଙ୍ଗ କିପରି, ତାର ଆଖି ଡୋଳାର ରଙ୍ଗ କିପରି। ଭାରତରେ ଆପଣମାନେ ଦେଖିଥିବେ ଏମିତି ବହୁତ ପ୍ରକାରର ମାନେ ଶାରୀରିକ ଲକ୍ଷଣ ଥାଇକି ଆପଣ ଦେଖିଥିବେ ଭାରତରେ ବହୁତ ପ୍ରକାରର ଲୋକମାନେ ଥାନ୍ତି। ତେଣୁକରି ଆମେ କହିପାରିବା ଏହି ସବୁ ଭେରାଇଟି କିମ୍ବା ଏହି ସବୁ ବିଭିନ୍ନତାକୁ ନେଇକି ଆମର ମଧ୍ୟ ଏକତା ଗଠିତ ହୋଇଥାଏ। ଆପଣ ଜାଣିଥିବେ ଡାଇଭରସିଟି ପାଇଁ, ରେସିଆଲ ଡାଇଭରସିଟି ପାଇଁ ଆପଣ ଜାଣିଥିବେ, ଯେମିତିକି ସର୍ ହର୍ବର୍ଟ ରିଜଲି ଏବଂ ଡିଏସ୍ ଗୁହା। ସର୍ ହର୍ବର୍ଟ ରିଜଲି ସାତ ପ୍ରକାର ରେସିଆଲ ଡାଇଭରସିଟି କିମ୍ବା ପ୍ରଜାତୀୟ, ଭାରତୀୟ ସମାଜକୁ ସାତ ପ୍ରକାର ପ୍ରଜାତିରେ ବିଭକ୍ତ କରିଥିଲେ ଏବଂ ଡିଏସ୍ ଗୁହା ଭାରତୀୟ ସମାଜକୁ ଛଅ ପ୍ରକାର ପ୍ରଜାତୀୟ ବିଭାଗରେ ବିଭକ୍ତ କରିଥିଲେ। ଆପଣ ମନେ ରଖିଥିବେ, ସେହି ସାତ ପ୍ରକାର ଗୁଡ଼ିକ ହେଲା, ଯେମିତି ଯାହା ଆମକୁ ହର୍ବର୍ଟ ରିଜଲି ବିଭକ୍ତ କରିକି କହିଛନ୍ତି, ସେଗୁଡିକ ହେଲା ତୁର୍କୋ ଇରାନିଆନ, ଇଣ୍ଡୋ ଆରିଆନ, ସ୍କିତୋ ଡ୍ରାଭିଡିଆନ, ଆର୍ୟ ଡ୍ରାଭିଡିଆନ, ମଙ୍ଗୋଲୋ ଡ୍ରାଭିଡିଆନ, ମଙ୍ଗୋଲୋଏଡ ଏବଂ ଡ୍ରାଭିଡିଆନ। ଏବଂ ବିଏସ୍ ଗୁହା କହିଛନ୍ତି, ତାଙ୍କର ବିଭକ୍ତ ଗୁଡ଼ିକ ହେଲା ଛଅ ପ୍ରକାର। ସିଏ କହିଥିଲେ ନିଗ୍ରିଟୋ, ପ୍ରୋଟୋ ଅଷ୍ଟ୍ରାଲଏଡ, ମଙ୍ଗୋଲୋଏଡ, ମେଡିଟେରିଆନ ଏବଂ ୱେଷ୍ଟର୍ଣ୍ଣ ବ୍ରାଚିସିପାଲର ଏବଂ ଶେଷରେ ସେ କହିଥିଲେ ନର୍ଡିକ। ଆମେ ଯେତେବେଳେ ଏହି ସବୁ ପ୍ରକାର ଭେଦକୁ, ଭାରତର କୋଉ ପ୍ରାନ୍ତରେ ସେହି ପ୍ରକାରର ମନୁଷ୍ୟ କିମ୍ବା ଆମେ ପ୍ରଜାତି ପାଇବା, ଆମେ ଯଦି ଦେଖିବା, ପ୍ରଥମେ ଆମେ ଦେଖିବା ବିଏସ୍ ଗୁହାଙ୍କର କ୍ଲାସିଫିକେସନ। ସେ ଯାହା କହିଥିଲେ ନିଗ୍ରିଟୋ। ନିଗ୍ରିଟୋ ପ୍ରଜାତୀୟ ମନୁଷ୍ୟ ଆପଣ ଯଦି ଦେଖିବେ, ନିହାତି ତାଙ୍କର ଚର୍ମର ରଙ୍ଗ କଳା ଥିବ ଏବଂ ଚୁଟିର ରଙ୍ଗ ଆପଣ ଦେଖିଥିବେ ସେଟା କୁଞ୍ଚୁ କୁଞ୍ଚିଆ ଥିବ ଏବଂ ମୋଟା ଓଠ ଥିବ। ଆପଣ ଦେଖିଥିବେ, ଦକ୍ଷିଣ ଭାରତୀୟ ଲୋକମାନଙ୍କର କିମ୍ବା ଦକ୍ଷିଣ ଭାରତୀୟ ଯୋଉମାନେ ଭାରତୀୟ ବସବାସୀ ମାନେ, ଆପଣ ଦେଖିଥିବେ ତାଙ୍କର ଶାରୀରିକ ଗଠନ ପ୍ରାୟତଃ ଏହି ପ୍ରକାରର। ଚର୍ମର ରଙ୍ଗ କଳା ଥାଏ, ଓଠ ଟିକେ ମୋଟା ଥାଏ ଏବଂ ଚୁଟି ଟିକେ କୁଞ୍ଚୁ କୁଞ୍ଚିଆ ଥାଏ ଏବଂ ମୋଟା ଥାଏ। ସେଇମାନଙ୍କୁ ଆମେ ନର୍ଡିକ କ୍ୟାଟେଗୋରୀର ବୋଲି ବିଭକ୍ତ କରିପାରିବା। ଦ୍ୱିତୀୟରେ ଆସିଲେ ପ୍ରୋଟୋ ଅଷ୍ଟ୍ରାଲଏଡ। ପ୍ରୋଟୋ ଅଷ୍ଟ୍ରାଲଏଡ ପ୍ରଜାତୀୟ ମନୁଷ୍ୟ ଆପଣ ଦେଖିଥିବେ, ଆମ ଭାରତୀୟ ସମାଜରେ ଆପଣ ଦେଖିଥିବେ ବିଭିନ୍ନ ଆଦିବାସୀ ସମାଜ, ସେମାନେ ଏହି ପ୍ରକାର ପ୍ରଜାତୀୟ ଗୁଣାବଳୀ ପ୍ରକାଶ କରନ୍ତି। ସେଇ ଭିତରୁ ଆପଣ ଦେଖିଥିବେ ସାନ୍ତାଳ, ହୋ, ଭିଲ, ଏହି ଆଦିବାସୀ ମାନଙ୍କ ପାଖରେ ଏହି ପ୍ରୋଟୋ ଅଷ୍ଟ୍ରାଲଏଡ ପ୍ରଜାତୀୟ ଗୁଣ ରହିଥାଏ। ଏବଂ ମଙ୍ଗୋଲଏଡ ଆପଣ ଜାଣିଥିବେ, ମଙ୍ଗୋଲଏଡ ମାନଙ୍କର ଶାରୀରିକ ଯଦି ଲକ୍ଷଣ ଆପଣ ଦେଖିବେ, ସେମାନଙ୍କର ଶାରୀରିକ ଉଚ୍ଚତା ସେତେ ନଥାଏ ଆଉ ଚର୍ମର ରଙ୍ଗ ସଫା ଥାଏ ଏବଂ ଆପଣ ଚୁଟି ଦେଖିପାରିବେ, ତାଙ୍କର ଚୁଟି ଲମ୍ବା ଏବଂ ଯାହାକୁ ଆମେ କହୁଛେ ସିଧା ଏବଂ ନରମ ଥାଏ ଏବଂ ନାକ ଛୋଟ ଥାଏ। ଏହି ପ୍ରଜାତୀୟ ଯଦି ଆପଣ ଲୋକମାନଙ୍କୁ ଚିହ୍ନିତ କରିବେ, ତାହେଲେ ନାଗାସ ମାନେ ହଉଛନ୍ତି ବଢିଆ ଉଦାହରଣ, କାହିଁକି ନା ତାଙ୍କର ସେହି ପ୍ରକାରର ଶାରୀରିକ ଲକ୍ଷଣ ଆପଣ ନାଗାସ ମାନଙ୍କ ପାଖରେ ପାଇପାରିବେ। ପ୍ରୋଟୋ ଅଷ୍ଟ୍ରାଲଏଡ ଜାତୀୟ ଆପଣ ଶାରୀରିକ ଲକ୍ଷଣ ନାଗାସ ମାନଙ୍କ ପାଖରେ ଆପଣ ପାଇପାରିବେ। ଦେନ୍ ମେଡିଟେରିଆନ ହେଲା, ଆପଣ ଦେଖିଥିବେ ତାଙ୍କ ପାଖରେ ମିଡିୟମ ହାଇଟ୍, ମାନେ ତାଙ୍କ ପାଖରେ ଉଚ୍ଚତା ମଧ୍ୟମ ଧରଣର ଉଚ୍ଚତା ଆପଣ ଦେଖିଥିବେ ଏବଂ ମୁଣ୍ଡର ଆକାର ଲମ୍ବା ଥାଏ। ଏବଂ ୱେଷ୍ଟର୍ଣ୍ଣ ବ୍ରାଚିସେଫାଲସ୍ ଯଦି ଆସିବା, ତାଙ୍କର ମୁଣ୍ଡ ଓସାରିଆ ଥାଏ ଏବଂ ମଧ୍ୟମ ଉଚ୍ଚତା ଥାଏ, ଚର୍ମର ରଙ୍ଗ ସଫା ଥାଏ। ଏବଂ ଆପଣ ଯଦି ଦେଖିଥିବେ ଗୁଜରାଟର ବଣିଆ କମ୍ୟୁନିଟି କିମ୍ବା ଆପଣ ଯଦି ଦେଖିଥିବେ ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗର କାୟସ୍ଥ, ସେମାନେ ହଉଛନ୍ତି ସେଇ ୱେଷ୍ଟର୍ଣ୍ଣ ବ୍ରାଚିସେଫାଲସ୍ ପ୍ରଜାତୀୟ ମନୁଷ୍ୟ। ଏବଂ ଶେଷରେ ଆମେ ଦେଖିବା ଯାହା ବିଏସ୍ ଗୁହା କହୁଥିଲେ ନର୍ଡିକ କ୍ୟାଟେଗୋରୀ କିମ୍ବା ନର୍ଡିକ କ୍ଲାସିଫିକେସନ। ଏହି ପ୍ରଜାତୀୟ ଲୋକମାନଙ୍କର ଯଦି ଆପଣ ଦେଖିବେ, ଶାରୀରିକ ଲକ୍ଷଣ ଯଦି ଦେଖିବେ, ତାହା ହଉଛି ଉଚ୍ଚତାରେ ସେମାନେ ଅଧିକ ଉଚ୍ଚତା ଥାନ୍ତି ଏବଂ ତାଙ୍କର ମୁଣ୍ଡର ଆକାର ଲମ୍ବା ଥାଏ ଏବଂ ତାଙ୍କର ଚର୍ମର ରଙ୍ଗ ସଫା ଥାଏ ଏବଂ ଆଖିର ଡୋଳା ତାଙ୍କର ନୀଳ ରଙ୍ଗର ଥାଏ। ସାଧାରଣତଃ ଆମେ ଦେଖିଛେ ରାଜପୁତ ସମ୍ପ୍ରଦାୟର ଏବଂ ଖୋ ସମ୍ପ୍ରଦାୟର ମନୁଷ୍ୟ ଯାହା ଭାରତରେ ଦେଖାଯାଆନ୍ତି, ଏମାନେ ଏହି ପ୍ରଜାତିର ଅଟନ୍ତି। ଯଦି ଆମେ ଆଉ ଗୋଟେ ପ୍ରକାରର ବିବିଧତାକୁ ଯିବା, ଆମେ ଭାରତରେ ଶୁଣିଛେ ବହୁତ ପ୍ରକାର ଭାଷାଭାଷୀ ଲୋକ ଅଛନ୍ତି। ଭାଷାଗତ ବିବିଧତାକୁ ଏବେ ଆମେ ଆଲୋଚନା କରିବା। ଆପଣ ଜାଣିଥିବେ, 2011 ମସିହାର ଜନଗଣନାରେ ପ୍ରାୟ 121ଟି ଭାଷା ଚିହ୍ନିତ କରାଯାଇଛି। ସେହି ଭିତରୁ 99ଟି ଭାଷା ହଉଛି ଯାହା ଆମର ସମ୍ବିଧାନର 8 ସିଡ୍ୟୁଲରେ ଇନକ୍ଲୁଡ କରାଯାଇନି ଏବଂ 22ଟି ଭାଷା 8 ସିଡ୍ୟୁଲରେ ଇନକ୍ଲୁଡ କରାଯାଇଛି। ସେହି 22ଟି ଭାଷା ଗୁଡ଼ିକ ଆପଣ ନିହାତି ମନେ ରଖିବା ଦରକାର। ଯେମିତି ସେହି 22ଟି ଭାଷା ଗୁଡ଼ିକ ହେଲା ଆସାମିଜ, ବେଙ୍ଗାଲିଜ, ବୋଡୋ, ଡୋଗ୍ରୀ, ଗୁଜରାଟୀ, ହିନ୍ଦୀ, କାନ୍ନାଡା, କାଶ୍ମୀରୀ, କୋଙ୍କଣୀ, ମୈଥିଲି, ମାଲାୟାଲିମ, ମଣିପୁରୀ, ମରାଠୀ, ତାପରେ ନେପାଳୀ, ଓଡ଼ିଆ, ପଞ୍ଜାବୀ, ସାଂସ୍କ୍ରିଟ, ସାନ୍ତାଳୀ, ସିନ୍ଧି, ତାମିଲି, ତେଲୁଗୁ ଏବଂ ଉର୍ଦ୍ଦୁ। ଏହି 22ଟି ଭାଷାକୁ ଆମର ସମ୍ବିଧାନର 8 ସିଡ୍ୟୁଲରେ ଇନକ୍ଲୁଡ କରାଯାଇଛି। ଏହାକୁ ସାମ୍ବିଧାନିକ ମାନ୍ୟତା ଦିଆଯାଇଛି। ଏଇ ଭିତରୁ ଆପଣମାନେ ଜାଣି ରଖିବା ଦରକାର, ଏମାନଙ୍କୁ 5ଟି ଭାଷାଗତୀୟ ଶ୍ରେଣୀରେ ବିଭକ୍ତ କରାଯାଇଛି। ସେହି ଗୁଡ଼ିକ ହେଲା Indo Aryan, Indo European. Indo ୟୁରୋପିଆନକୁ ପୁଣି 3 ଭାଗରେ ବିଭକ୍ତ କରାଯାଇଛି, ଉପଭାଗରେ। ତାକୁ ଆମେ ଜାଣିବା ଇଣ୍ଡୋ ଆରିଆନ, ଗୋଟେ ହେଲା ଇରାନିଆନ, ଆଉ ଗୋଟେ ହେଲା ଜର୍ମାନିକ ଲାଙ୍ଗୁଏଜ। ଇଣ୍ଡୋ ଆରିଆନ ଲାଙ୍ଗୁଏଜ ଆପଣ ମନେ ରଖିଥିବେ, ଆମର ଓଡ଼ିଆ ଭାଷା ଏବଂ ସଂସ୍କୃତ ଭାଷା, ଏମାନେ ସେଇ ଇଣ୍ଡୋ ଆରିଆନ ପରିବାରକୁ ଯାଆନ୍ତି। ଏବଂ ଯାହା ଆମେ ଇରାନିଆନ ଭାଷା କହୁଛେ, ଆଫଗାନୀ ଭାଷା, ସେଇଟା ଇରାନିଆନ ଭାଷା ଶ୍ରେଣୀକୁ ଯାଇଥାଏ ଏବଂ ଜର୍ମାନିକ ଭାଷା ଶ୍ରେଣୀକୁ ଯାଉଛି ଆମର ଇଂରାଜୀ ଭାଷା। ଆଉ ଦ୍ୱିତୀୟ ପ୍ରକାର ଭାଷା ଶ୍ରେଣୀ ହଉଛି ଆମର ଦ୍ରାବିଡିଆନ ଭାଷା। ଦକ୍ଷିଣ ଭାରତରେ ଯୋଉ ଭାଷାଭାଷୀ ଲୋକମାନେ ଅଛନ୍ତି ଏବଂ ଯୋଉ ଭାଷା ସେମାନେ ବ୍ୟବହାର କରନ୍ତି, ପ୍ରାୟତଃ ସେଇଗୁଡା ଦ୍ରାବିଡିଆନ ଭାଷା ଶ୍ରେଣୀକୁ ଯାଇଥାଏ। ସେଗୁଡିକ ଆପଣ ଯେମିତି ମନେ ରଖିଥିବେ, ଆମ ଓଡିଶାରେ ମଧ୍ୟ ସେମିତି କିଛି ଭାଷା ବ୍ୟବହାର କରାଯାଏ, ଯାହା ହଉଛି କନ୍ଧ କୋୟା ଭାଷା। ସେହିଗୁଡା ଦ୍ରାବିଡିଆନ ଭାଷା କିମ୍ବା ଦ୍ରାବିଡିଆନ ଲାଙ୍ଗୁଏଜ ଫ୍ୟାମିଲିକୁ ଯାଇଥାନ୍ତି। ଏବଂ ତୃତୀୟ ପ୍ରକାର ଭାଷାଗତ ଶ୍ରେଣୀ ହେଲା, ତାହା ହଉଛି ଅଷ୍ଟ୍ରୋ ଏସିଆଟିକ। ଅଷ୍ଟ୍ରୋ ଏସିଆଟିକରେ ଆପଣ ମନେ ରଖିଥିବେ, ଆମର ଓଡିଶାରେ ବ୍ୟବହୃତ କିମ୍ବା ଓଡିଶାରେ ଯେମିତି ବହୁଳ ମାତ୍ରାରେ ବ୍ୟବହୃତ ଆଦିବାସୀ ଭାଷା ସାନ୍ତାଳୀ ଏବଂ ମୁଣ୍ଡା ଭାଷା, ଏହା ହଉଛି ଅଷ୍ଟ୍ରୋ ଏସିଆଟିକ ଭାଷା ଶ୍ରେଣୀର ବିଭକ୍ତ କିମ୍ବା ଏହି ଭାଷାରେ ସେମାନେ ଅନ୍ତର୍ଗତ। ଦେନ୍ ନେକ୍ସଟ ହଉଛି ଆମର ଚତୁର୍ଥ ଭାଷାଗତ ଶ୍ରେଣୀ ହଉଛି ତିବେତ ବର୍ମିଜ, ଯାହା ଆମର ବୋଡୋ ଏବଂ ମଣିପୁରୀ ଭାଷା। ଏହି ଭାଷା ଗୁଡ଼ିକ ତିବେତ ବର୍ମିଜ ଭାଷା ପରିବାରକୁ ଅନ୍ତର୍ଗତ ହେଇଥାନ୍ତି। ଏବଂ ଶେଷ ଭାଷାଗତ ଶ୍ରେଣୀ ହେଲା ଯାହାକୁ ଆମେ କହୁଛି ସେମିଟୋ ହେମାଟିକ। ଆରବୀ ଭାଷା ଏହି ସେମିଟୋ ହେମାଟିକ କାଟାଗୋରୀ କିମ୍ବା ଏହି ସେମିଟୋ ହେମାଟିକ ଲାଙ୍ଗୁଏଜ ଫ୍ୟାମିଲିକୁ ଯାଇଥାଏ କିମ୍ବା ଅନ୍ତର୍ଗତ ହେଇଥାଏ। ଏବଂ ଯଦି ଆମେ ଆଉ ଗୋଟେ ପ୍ରକାରର ବିବିଧତାକୁ ଦେଖିବା, ଆମେ ଦେଖିଲେ ପ୍ରଜାତୀୟ ବିବିଧତା, ଆମେ ଦେଖିଲେ ଭାଷାଗତୀୟ ବିବିଧତା, ଏବେ ଆମେ ଦେଖିବା ଧାର୍ମିକ ବିବିଧତା। ଆପଣ ଜାଣିଥିବେ, ନିଶ୍ଚିତ ଭାବରେ ଜାଣିଥିବେ, ଆମ ଭାରତରେ କେତେ ପ୍ରକାରର ଧର୍ମ ବ୍ୟବହାର ଜନଗଣନା। ସେହି ଜନଗଣନାରେ ମୁଖ୍ୟତଃ 4-5ଟି ଧର୍ମକୁ ଚିହ୍ନଟ କରାଯାଇଛି ଏବଂ କିମ୍ବା ସେହି ଜନଗଣନାରେ ଲୋକମାନେ ସେ 4-5ଟି ଧର୍ମର ବୋଲି ସେମାନେ ନିଜେ ସହମତି ପ୍ରକାଶ କରିଛନ୍ତି। ସେହି ଭିତରୁ ଆପଣ ଦେଖିଥିବେ, ମୁଖ୍ୟତଃ ହିନ୍ଦୁଇଜିମ୍, ଯୋଉଟା ଆମେ କହୁଛେ ହିନ୍ଦୁ, ସେମାନେ ହଉଛନ୍ତି 80.5%। ସେମାନେ ନିଜେ ପ୍ରକାଶ କରିଛନ୍ତି ଆମେ ହିନ୍ଦୁ ବୋଲି। ଦ୍ୱିତୀୟ ଧର୍ମ ହେଲା, ମୁଖ୍ୟ ଧର୍ମ ହେଲା ଯାହାକୁ ଆମେ ମୁସଲିମ କହୁଛେ, ସେମାନଙ୍କର ଭାଗ ହେଲା 13.4%। ଆଉ ତୃତୀୟ ଧର୍ମ ହେଲା ଆମେ ଖ୍ରୀଷ୍ଟିଆନିଟି, ଯାହାର ଭାଗ ହଉଛି 2.3%। ଏବଂ ଚତୁର୍ଥ ହଉଛି ଖ୍ରୀଷ୍ଟିଆନିଟି, ଯାହାକୁ ଆମେ କହୁଛେ, ଖ୍ରୀଷ୍ଟିଆନିଟି ହଉଛି 2.3 ଭାଗ ଏବଂ ଶିଖିଜିମ୍ ହଉଛି 1.9 ଭାଗ। ତାପରେ ବୁଦ୍ଧିଷ୍ଟ ହଉଛି 0.8 ଭାଗ। ଦେନ୍ ଆମେ ଜୈନିଜିମ୍ ଯାହାକୁ କହୁଛେ, ତାହା ହଉଛି 0.4 ଭାଗ। ଏବଂ ଅନ୍ୟାନ୍ୟ ଧାର୍ମିକ ଧର୍ମ ଯେମିତି ଆମେ କହୁଛେ ଜୋରାଷ୍ଟ୍ରିଆନିଜିମ୍, ସାରନା ଧର୍ମ, ବୋହାଇଜିମ୍, ଏଇମାନେ ସେମାନେ ତାଙ୍କର ଭାଗ ହଉଛି 0.6%। ଆଉ 0.1% ଲୋକ ସେମାନେ ନିଜ ଧର୍ମ ପ୍ରକାଶ କରିନାହାନ୍ତି। ତେଣୁକରି ଆମେ ଦେଖିଲେ ମୁଖ୍ୟତଃ ଏଇ 4-5ଟି ଧର୍ମ ବିଭାଗରେ ଲୋକମାନେ ନିଜର ଧାର୍ମିକ ଭାବନା ପ୍ରକାଶ କରିଛନ୍ତି। ଏବଂ ଯେତିକି ଆମେ ଧର୍ମ, ଯେତିକି ପ୍ରକାରର ଆମେ ଧର୍ମ ଦେଖିଲେ, ସେହି ପ୍ରକାର ମଧ୍ୟରେ, ସେହି ପ୍ରକାର ଭେଦ ମଧ୍ୟରେ ମଧ୍ୟ ଆହୁରି ଉପବିଭାଗ ଆମେ ଦେଖିପାରିବା, ଯାହାକୁ ଆମେ ଧାର୍ମିକ ସମ୍ପ୍ରଦାୟ କହୁଛେ। ଆପଣମାନେ ନିହାତି ଜାଣିଥିବେ, ଯେମିତିକି ଆମେ କହୁଛେ ସାଇ ଧର୍ମାବଲମ୍ବୀ, କିମ୍ବା ଆମେ କହୁଛେ ଯେମିତି ମୁସଲିମ ଧର୍ମାବଲମ୍ବୀ ମାନେ, ସେମାନେ ସିହା ଆଉ ସୁନ୍ନି ଦି ଭାଗରେ ବିଭକ୍ତ। ଜୈନିଜିମ ମାନେ ସେମାନେ ହଉଛନ୍ତି ଦିଗାମ୍ବରମ, ଶ୍ୱେତାମ୍ବର। ଏବଂ ହିନ୍ଦୁଇଜିମରେ ଆପଣ ଦେଖିଥିବେ, ହିନ୍ଦୁତ୍ୱରେ ଆପଣ ନିହାତି ଦେଖିଥିବେ ବୈଷ୍ଣବ ଥିବେ, ଶାକ୍ତ ଥିବେ, ଏବଂ ଆପଣ ଦେଖିଥିବେ ଯୋଉମାନେ କି ଶୈବ ଥିବେ। ଏମାନେ ସେହି ହିନ୍ଦୁଇଜିମର ଆହୁରି ଭାଗ, ଯାହାକୁ ଆମେ କହୁଛେ ସେକ୍ଟ କିମ୍ବା କଲ୍ଟ ଆମେ କହୁଛେ। ବିଭିନ୍ନ ପ୍ରକାରର ଭାଗରେ ଏମାନେ, ଉପଭାଗରେ ବି ମଧ୍ୟ ଏମାନେ ବିଭକ୍ତ ହେଇଛନ୍ତି। ଦେଖନ୍ତୁ, ଧାର୍ମିକ ବିବିଧତା, ଧାର୍ମିକ ବିବିଧତାରେ ମଧ୍ୟ ଆହୁରି ବିବିଧତା ଆସେ। ତେଣୁକରି ଆମେ ଦେଖିବା ସେହି ବିବିଧତା ମଧ୍ୟରେ ଏକତା କିପରି ଆସୁଛି। ଆଉ ଗୋଟେ ବିବିଧତାର ପ୍ରକାର ଆମେ ଯଦି ଦେଖିବା, ତାହା ହଉଛି ଜାତିଗତ ବିବିଧତା। ଆପଣ ଆମ ଭାରତୀୟ ସମାଜର ଗୋଟେ ଅନନ୍ୟ ପ୍ରକୃତି କହିଲେ ଚଳେ, ଯାହା ହଉଛି ଜାତି ବ୍ୟବସ୍ଥା। ଅନ୍ୟ କୌଣସି ସମାଜରେ ଏହି ଜାତି ବ୍ୟବସ୍ଥା ହୁଏତ ସେତିକି ପ୍ରୋମିନେଣ୍ଟ ହେଇନପାରେ କିମ୍ବା ସେତିକି ଉଜ୍ଜଳ ହେଇନପାରେ, ଭାରତୀୟ ସମାଜରେ ଜାତି ବ୍ୟବସ୍ଥା ଯେତିକି ଉଜ୍ଜଳ। ଆପଣ ଜାଣିଥିବେ, ଭାରତୀୟ ସମାଜର ସଂସ୍କୃତି, ତାହାର ପ୍ରଥା, ପରମ୍ପରା, ତାହାର ଜୀବନ ଶୈଳୀ, ପ୍ରତ୍ୟେକ ଜିନିଷ ଜାତି ପ୍ରଥା ଉପରେ ବେସ୍ଡ କିମ୍ବା ଜାତି ପ୍ରଥାକୁ ନେଇକି ତାହା ଚାଲିଥାଏ। ବେଳେ ବେଳେ ଆମେ ସେ ଧାର୍ମିକ ବିବିଧତା, ତାକୁ ମଧ୍ୟ ଆମେ ସେଇ ଜାତି ପ୍ରଥାର ଗୋଟିଏ ଅଙ୍ଗ ବୋଲି କହିଥାଉ। ଆପଣ ଜାଣିଥିବେ, ଯେମିତି ଆମେ ପ୍ରଜାତୀୟ ବିବିଧତା ଦେଖିଲେ, ସେଇଠି ଆମେ ବର୍ଣ୍ଣ ଯାହା ଦେଖୁଥିଲେ, ସେଇଠି ଆମେ ଶାରୀରିକ ବିବିଧତା କିମ୍ବା ଶାରୀରିକ ଲକ୍ଷଣକୁ ନେଇକି ଆମେ ବିବିଧତା କ୍ୟାଟେଗୋରାଇଜ କଲେ କିମ୍ବା ବିବିଧତା ପାର୍ଥକ୍ୟ ଆମେ ଦେଖିଲେ ମନୁଷ୍ୟମାନଙ୍କ ମଧ୍ୟରେ। କିନ୍ତୁ ଜାତି ବ୍ୟବସ୍ଥାରେ କିମ୍ବା ଜାତିଗତ ପ୍ରଥାରେ ଆମେ ଦେଖୁଛେ, ଆପଣ ଶୁଣିଥିବେ ଚାରି ବର୍ଣ୍ଣ। ଚାରି ବର୍ଣ୍ଣ, ଏହି ବର୍ଣ୍ଣ ସେଇ ଶାରୀରିକ ବର୍ଣ୍ଣ କିମ୍ବା ଶାରୀରିକ ଲକ୍ଷଣକୁ ନେଇକି ଆମେ ବିଭକ୍ତ କରୁନାହିଁ। ଏହି ବର୍ଣ୍ଣକୁ ଆମେ ବିଭକ୍ତ କରୁଛେ ତାଙ୍କର ବୃତ୍ତିଗତ ଭିନ୍ନତା କିମ୍ବା ବୃତ୍ତିଗତ ପାର୍ଥକ୍ୟକୁ ନେଇକି। ଆପଣ ଚାରିଟି ବର୍ଣ୍ଣ ଆପଣ ନିହାତି ଜାଣିଛନ୍ତି, ଯାହା ହଉଛି ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର। ଆମେ ଯଦି ଅର୍ଡରରେ ତାକୁ ଦେଖିବା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ଆମେ ନିହାତି ଜାଣିଛେ ବ୍ରାହ୍ମଣ ମାନେ କୋଉ ବୃତ୍ତି ପାଳନ କରନ୍ତି। ଆମେ ଜାଣିଛେ ସେମାନେ ଶିକ୍ଷାଦାନ କରନ୍ତି। ଏବଂ ଆମେ ଜାଣିଛେ କ୍ଷତ୍ରିୟ, ସେମାନେ ସୁରକ୍ଷାକୁ ତାଙ୍କର ବୃତ୍ତି ବୋଲି ଧରିଥାନ୍ତି କିମ୍ବା ଯୁଦ୍ଧ ତାଙ୍କ ବୃତ୍ତି ବୋଲି ଧରିଥାନ୍ତି। ଆମେ ଯଦି ବୈଶ୍ୟ ଦେଖିବା, ବୈଶ୍ୟ ମାନେ ଆମେ ସାଧାରଣତଃ ବେପାର ବାଣିଜ୍ୟ, ଏହି ବୃତ୍ତିକୁ ସେମାନେ ଆପଣେଇଥାନ୍ତି। ଏବଂ ଚତୁର୍ଥ ବର୍ଣ୍ଣ କିମ୍ବା ଶେଷ ବର୍ଣ୍ଣ ଯାହା ଆମେ ଦେଖୁଛେ, ତାହା ହଉଛି ଆମର ଶୂଦ୍ର। ଶୂଦ୍ର ବର୍ଣ୍ଣ ଆମେ କହିବା, ଏହି ଶୂଦ୍ର ବର୍ଣ୍ଣ ଅନ୍ୟ ସବୁ ବର୍ଣ୍ଣର କାମ କରନ୍ତି, କିମ୍ବା ଆମେ କହିପାରିବା ଏହି ଶୂଦ୍ର ବର୍ଣ୍ଣର ଲୋକମାନେ ଯାହା ଅନ୍ୟମାନେ କରନ୍ତି ନାହିଁ, ଯେମିତି ଅନ୍ୟ ତିନୋଟି କାର୍ଯ୍ୟ ରହିଲା ଶିକ୍ଷା, ସୁରକ୍ଷା ଏବଂ ବାଣିଜ୍ୟ, ଏହି ତିନୋଟି କାର୍ଯ୍ୟ ଶୂଦ୍ର ମାନେ କରିବେ ନାହିଁ। ସମାଜର ଅନ୍ୟ ଯେତିକି କାମ ରହିଲା, ଶୂଦ୍ର ମାନେ ତାହାକୁ କରନ୍ତି। ଏହାର ବୈଦିକ କାରଣ ରହିଛି କିମ୍ବା ବେଦିକ ଅରିଜିନ ରହିଛି ଏଇ ଫୋର ବର୍ଣ୍ଣର, ଚାରି ବର୍ଣ୍ଣର। ଆମେ ବହୁତ ବେଦିକ ନାରେସନ ରହିଛି ଏଇ ଫୋର ବର୍ଣ୍ଣ କିପରି ଉତ୍ପତ୍ତି ଲାଭ କରିଛନ୍ତି। ଏବଂ ଯଦି ଆପଣ ଦେଖିବେ ଭାରତୀୟ ସମାଜରେ ଜାତିଗତ ବ୍ୟବସ୍ଥା, ଜାତି ଆମେ ଯେତେବେଳେ ବୁଝୁ, ଆମେ ତାହାକୁ କହୁ ଗୋଟେ ହେରିଡିଟାରୀ କିମ୍ବା ଏଣ୍ଡୋଗାମସ୍ ସୋସିଆଲ ଗ୍ରୁପ, ଯାହାକୁ ଆମେ କହୁଛେ ହେରିଡିଟାରୀ ମାନେ ବଂଶାନୁକ୍ରମିକ। ଆପଣ ଜାଣିଥିବେ, ଜାତି ବ୍ୟବସ୍ଥା କିମ୍ବା ଜାତି ସ୍ଥିତି, ଯେକୌଣସି ମନୁଷ୍ୟର ଜାତି, ସେଇଟା ଆପଣଙ୍କର ଆସ୍କ୍ରାଇବ ଷ୍ଟାଟସ, ଯୋଉଟା ଆପଣଙ୍କୁ ଜନ୍ମଗତ ସ୍ଥିତି ହିସାବରେ ମିଳିଥାଏ, ଆପଣଙ୍କୁ ଉପାର୍ଜନ କରିବାକୁ ପଡେ ନାହିଁ। ଏବଂ ଯୋଉଟାକୁ ଆମେ କହୁଛେ ବାଇ ଡିଫଲ୍ଟ ଏହି ପ୍ରସ୍ଥିତି କିମ୍ବା ଏହି ସ୍ଥିତି ଆପଣଙ୍କୁ ମିଳିଦେଇଥାଏ। ତେଣୁ ହେରିଡିଟାରୀ, ଆପଣ ଯୋଉ ପରିବାରରେ ଜନ୍ମ ହେବେ, ଯୋଉ ଜାତିରେ ଜନ୍ମ ହେବେ, ସେଟା ଆପଣଙ୍କୁ ପୂର୍ବରୁ ନିଶ୍ଚିତ ହେଇଥାଏ। ଆପଣ ଜାତି ବ୍ୟବସ୍ଥା ପରିବର୍ତ୍ତନ କରିବା ବହୁତ ଲିମିଟେଡ କିମ୍ବା ବହୁତ କମ ଚାନ୍ସ ପାଇବେ, ବହୁତ କମ ସୁଯୋଗ ପାଇବେ ଯୋଉଠି ଆପଣ ଜାତି ବ୍ୟବସ୍ଥା। କିମ୍ବା ନିଜର ଜାତି ପରିବର୍ତ୍ତନ କରିପାରିବେ। ଆପଣ ଏବେ ଆପଣ ଜାଣିଥିବେ କନଭର୍ଜନ, ରିଲିଜିୟସ କନଭର୍ଜନ, ଯୋଉଟା ଆମେ କହୁଛେ ଧାର୍ମିକ ପରିବର୍ତ୍ତନ। ସେହି ବ୍ୟବସ୍ଥାରେ ଆପଣ ଦେଖିଥିବେ ଜାତିଗତ ଆପଣ ଡାଇଭରସିଟି କିମ୍ବା ଜାତିଗତ ପ୍ରସ୍ଥିତି ଆପଣ ଚେଞ୍ଜ କରିପାରିବେ। କିନ୍ତୁ ଯେତେବେଳେ ଆମେ ଜାତିଗତ ପ୍ରସ୍ଥିତି ଚେଞ୍ଜ କରୁଛେ କିମ୍ବା ଆମେ ପରିବର୍ତ୍ତନ କରୁଛେ, ଗୋଟିଏ ଧର୍ମରୁ ଆଉ ଗୋଟିଏ ଧର୍ମକୁ ଆମେ ପରିବର୍ତ୍ତିତ ହଉଛେ, କିନ୍ତୁ ଆମେ ସେ ଜାତିଗତ ବ୍ୟବସ୍ଥାଟାକୁ ସେଇଠିକି ନେଇକି ଯାଉଛେ, ସେହି ଧର୍ମକୁ ନେଇକି ଯାଉଛେ। ତେଣୁକରି ଆମକୁ ମନେ ରଖିବାକୁ ପଡିବ, ଜାତିଗତ ବ୍ୟବସ୍ଥା କେବଳ ଯେ ହିନ୍ଦୁ ସମାଜକୁ କିମ୍ବା ହିନ୍ଦୁଇଜିମକୁ ଲିମିଟେଡ ନୁହେଁ, ଏଇଟା ଏଇଠିକି ହିଁ ସୀମିତ ନୁହେଁ। ସେଇ ରିଲିଜିଅନ କନଭର୍ଜନ କିମ୍ବା ଧାର୍ମିକ ପରିବର୍ତ୍ତନ ବ୍ୟବସ୍ଥାରେ ଆପଣ ଦେଖିବେ ସେହି ଜାତିଗତ ବ୍ୟବସ୍ଥା କିମ୍ବା ସେହି ପ୍ରସ୍ଥିତିକୁ ଆମେ ସେହି ଧର୍ମକୁ ବି ନେଇକି ଯାଉଛେ, ତାର କଣ୍ଟିନ୍ୟୁଟି ଗୋଟେ ରହୁଛି। ତେଣୁ ଅନ୍ୟ ଧର୍ମରେ ମଧ୍ୟ କିମ୍ବା ଅନ୍ୟ ସମାଜରେ ମଧ୍ୟ ସେହି ଜାତିଗତ ବ୍ୟବସ୍ଥା ଆପଣ ପାଇପାରିବେ। ଆପଣ ଜାଣିଥିବେ ଯେମିତି ଯେ କଣ କହନ୍ତି, ଭାରତ ସମାଜରେ 3000 ଅଧିକ ପ୍ରକାରର ଜାତିଗତ ବ୍ୟବସ୍ଥା ଅଛି, ଜାତି ବ୍ୟବସ୍ଥା ଅଛି। ଏବଂ ସେହି ଜାତି ବ୍ୟବସ୍ଥା 3000 ପ୍ରକାର ମଧ୍ୟରେ ମଧ୍ୟ ଉପଜାତି ଅଛି। ତେଣୁ କେତେ ବିବିଧତା ଅଛି। ଏବଂ ଆଉ ଗୋଟେ ଲକ୍ଷଣ ମୁଁ ଜାତିର କହିଥିଲି, ଗୋଟିଏ କହିଲେ ଯେମିତି ହେରିଡିଟାରୀ, ବଂଶାନୁକ୍ରମିକ। ଆପଣ ଗୋଟିଏ ଜାତି ନିଜ ଜନ୍ମ କିମ୍ବା ବାଇ ଡିଫଲ୍ଟ, ବାଇ ବାର୍ଥ ଆପଣ ସେହି ଜାତି ପାଇବେ। ଆଉ ଗୋଟିଏ ହେଲା ଏଣ୍ଡୋଗାମସ୍ ଗ୍ରୁପ। ଏଣ୍ଡୋଗାମସ୍ ଗ୍ରୁପରେ ଆମେ ଯାହା କହିଲେ ମାନେ ଅନ୍ତର୍ବିବାହୀ, ଏହାର ଲକ୍ଷଣ ହଉଛି ଅନ୍ତର୍ବିବାହୀ। ଆମେ ନିହାତି ଜାଣିଛେ ଯେତେବେଳେ ବୈବାହିକ ଅନୁଷ୍ଠାନ ସମ୍ପାଦିତ ହେଇ ଗୋଟିଏ ଜାତିରେ, ଗୋଟିଏ ଜାତିର ଆଉ ଗୋଟିଏ ଜାତି ବିବାହ ସାଧାରଣତଃ ଭାରତୀୟ ସମାଜରେ ତାହାକୁ ସମ୍ମତି ଦିଆଯାଏ ନାହିଁ। ସାଧାରଣତଃ ଜାତିଗତ ବ୍ୟବସ୍ଥାରେ ଆମେ ଏହି ଆଇଡିଓଲୋଜିକୁ ମାନି ରଖିଥାଉ ଯେ ଏଣ୍ଡୋଗାମସ୍ ମ୍ୟାରେଜ ପ୍ରାକ୍ଟିସ କରିବା କିମ୍ବା ଅନ୍ତର ବୈବାହିକ ବ୍ୟବସ୍ଥା ଆମେ ପ୍ରାକ୍ଟିସ କରିବା। ଏବଂ ଆପଣ ଦେଖିଥିବେ ସେଇ ଜାତିଗତ ବ୍ୟବସ୍ଥାରେ ଆଉ ଗୋଟେ ଲକ୍ଷଣ ହଉଛି ସେମାନେ ନିଜର କୌଳିକ ବୃତ୍ତି, ଯୋଉଟା ଆମେ କହୁଛେ ହେରିଡିଟାରୀ ଅକୁପେସନ କିମ୍ବା ଟ୍ରାଡିସନାଲ ଅକୁପେସନ, ସେମାନେ ତାହାକୁ କଣ୍ଟିନ୍ୟୁ ରଖନ୍ତି। ଆପଣଙ୍କ ପୂର୍ବଜ ମାନେ ଯୋଉ ବୃତ୍ତି କରୁଥିଲେ, ଯୋଉ ବୃତ୍ତି ଆପଣଉଥିଲେ, ଜାତିଗତ ବ୍ୟବସ୍ଥାରେ ଆପଣଙ୍କୁ ସେହି ବୃତ୍ତି ମିଳିବ। ଜାତି ବ୍ୟବସ୍ଥାର ଏଇଟା ହଉଛି ତୃତୀୟ ଗୋଟେ ଭିନ୍ନ ଲକ୍ଷଣ କିମ୍ବା ଆପଣ ୟୁନିକ୍ ଫିଚର କହିପାରିବେ। ଗୋଟିଏ ହଉଛି ଯାହା ଆମେ କହିଲେ ଏଣ୍ଡୋଗାମସ୍, ପ୍ରଥମ ଯୋଉଟା ଆମେ କହିଥିଲେ ହେରିଡିଟାରୀ, ତୃତୀୟ ଆମେ କହିଲେ କି କଣ କହନ୍ତି ଟ୍ରାଡିସନାଲ ଅକୁପେସନ କିମ୍ବା ଆପଣଙ୍କର ବୃତ୍ତିଗତ ଯୋଉଟା ଆପଣଙ୍କର କୌଳିକ ବୃତ୍ତି ଆପଣ ପାଳନ କରିବେ। ତେଣୁକରି ଆପଣ ଦେଖିଥିବେ ଏଇ ଜାତିଗତ ବ୍ୟବସ୍ଥା ଆମର ସାମାଜିକ ଏକତାକୁ କିପରି ଏଇଟା ବାନ୍ଧିକି ରଖୁଛି। କାହିଁକି ନା ଆମେ ତୃତୀୟ ଭାଗରେ ଆମେ ଦେଖିବା କିପରି କଣ କଣ ଏକତାର କଣ କଣ ସୂତ୍ର ଅଛି। ବିଭିନ୍ନତାର ମଧ୍ୟ ଆହୁରି ପ୍ରକାର ଭେଦ ଅଛି। ଆପଣ ଜାଣିଥିବେ ଆଦିବାସୀ ମାନଙ୍କର ବହୁତ ପ୍ରକାରର ବିବିଧତା ଅଛି। ଆମ ଭାରତୀୟ ସମାଜରେ ଆପଣ ଜାଣିଥିବେ କେତେ ପ୍ରକାରର ଆଦିବାସୀ ମାନେ ଅଛନ୍ତି। ଓଡିଶାରେ ମେନଲି ଆପଣ ଜାଣିଛନ୍ତି 62 ପ୍ରକାରର ଆଦିବାସୀ। ତେଣୁକରି ଆପଣ ଭାବି ପାରୁଥିବେ ଭାରତରେ କେତେ ପ୍ରକାରର ଆଦିବାସୀ ଅଛନ୍ତି। ଯଦି ଆମେ ସେଇ ଆଦିବାସୀ ମାନଙ୍କର ବିବିଧତାକୁ ବି ଆଲୋଚନା କରିବା, ତାହେଲେ ଆମର ଭାରତର ବିବିଧତା ଆହୁରି ବଢିଯିବ। ଯଦି ଆମେ ଆଲୋଚନା କରିବା ଜ୍ଞାତିତ୍ୱ ବିବିଧତା, ଭାରତ ବର୍ଷରେ ବିଭିନ୍ନ ପ୍ରକାରର ଜ୍ଞାତିତ୍ୱ ବିବିଧତା ଆମେ ପ୍ରାକ୍ଟିସ କରୁ। ଯେମିତି ମାନେ ବିଭିନ୍ନ ପ୍ରକାରର କିନସିପ ସିଷ୍ଟମ ଆମେ ଉତ୍ତର ଭାରତରେ ଗୋଟେ ପ୍ରକାର ଦେଖିବା, ଦକ୍ଷିଣ ଭାରତରେ ଗୋଟେ ପ୍ରକାର ଦେଖିବା, ମଧ୍ୟ ଭାରତରେ ଗୋଟେ ପ୍ରକାର ଦେଖିବା। ତାଙ୍କର କିନସିପ ରୁଲ୍ସ ଆଣ୍ଡ ରେଗୁଲେସନ କିମ୍ବା ଜ୍ଞାତିତ୍ୱ ଭାଷା ବହୁତ ପ୍ରକାରର ଥାଏ। ଯେମିତି ଆମେ ଉତ୍ତର ଭାରତରେ ମାଙ୍କୁ ବିଭିନ୍ନ ପ୍ରକାରର ଆମେ ସମ୍ବୋଧନ କରୁ, ଉତ୍ତର ଭାରତରେ ଅଲଗା, ଦକ୍ଷିଣ ଭାରତରେ ଅଲଗା। କିମ୍ବା ଆମର ଯାହା ଆମେ ଦେଖୁଛେ କି କଣ କହନ୍ତି ସମ୍ପତ୍ତିର ଅଧିକାର କୋଉ ଭାରତର କୋଉ ପ୍ରାନ୍ତରେ କିପରି ଥାଏ, କୋଉଠି ମ୍ୟାଟ୍ରିଲୋକାଲ ରହିଲାଣି, କୋଉଠି ପାଟ୍ରିଲୋକାଲ ରହିଲାଣି, କୋଉଠି ମ୍ୟାଟ୍ରିଆର୍କି ରହିଲାଣି, କୋଉଠି ପାଟ୍ରିଆର୍କି ରହିଲାଣି। ତେଣୁକରି ଜ୍ଞାତିତ୍ୱରୁ ମଧ୍ୟ ବିଭିନ୍ନ ପ୍ରକାରର ପ୍ରକାରଭେଦ ଅଛି, ଯାହା ଭାରତର ବିବିଧତାର ଆଉ ଗୋଟେ ପ୍ରକାର ଆପଣ କହିପାରିବେ। ଏବଂ ଆପଣ ଦେଖିଥିବେ ଯେ ସମୂହ, ସମାଜର ବିଭିନ୍ନ ପ୍ରକାର ସମାଜ, ରୁରାଲ କମ୍ୟୁନିଟି କିମ୍ବା ଆପଣ ଦେଖିଛନ୍ତି ଯେ ଅର୍ବାନ କମ୍ୟୁନିଟି, ରୁରାଲ କମ୍ୟୁନିଟି ବି ୟୁନିଫର୍ମ ରୁରାଲ କମ୍ୟୁନିଟି, ସମାନ ଗ୍ରାମୀଣ ସମାଜ ଆପଣ ଭାରତର ସବୁ ପ୍ରାନ୍ତରେ ପାଇବେ ନାହିଁ। ଆପଣ ଯେମିତି ଦେଖିଛନ୍ତି, ଆପଣ ଉତ୍ତର ଭାରତରେ ଗ୍ରାମର ସଂରଚନା ଯେମିତି, ଦକ୍ଷିଣ ଭାରତରେ ଗ୍ରାମର ସଂରଚନା ଅଲଗା, ପୂର୍ବ ଭାରତରେ ଗ୍ରାମର ସଂରଚନା ଅଲଗା। ତାଙ୍କର ଘରର ଆପଣ ଫିଜିକାଲ ଷ୍ଟ୍ରକ୍ଚର ଯଦି ଦେଖିବେ, କୋଉ ଗାଁରେ ତୁଳସୀ ଚଉରା କୋଉଠି, କୋଉ ଗାଁରେ ରୋଷେଇ ଘର କୋଉଠି, କିମ୍ବା କୋଉ ଘରେ ଗୋଶାଳା କୋଉଠି, କୋଉଠି ରହିବ କୂଅ, କିମ୍ବା କୋଉଠି ଆପଣଙ୍କର ଈଶାଣ ଘର ରହିବ, ଠାକୁର ଘର ରହିବ, ଘରର ଦୁଆର କୋଉ ପଟେ ହବ, ଭାରତର ପ୍ରତ୍ୟେକ ପ୍ରାନ୍ତରେ ଏଇ ସବୁ ସୋସିଆଲ ଷ୍ଟ୍ରକ୍ଚର କିମ୍ବା ଫିଜିକାଲ ଷ୍ଟ୍ରକ୍ଚର ରୁରାଲ ଇଣ୍ଡିଆର ଆପଣ ବିଭିନ୍ନ ପ୍ରକାର ଦେଖିବାକୁ ପାଇବେ। ତେଣୁକରି ଏଇଟା କେବେ ବି ସମାନ ନଥାଏ। ବହୁତ ପ୍ରକାରର ଆପଣ ଦେଖିପାରିବେ। କୋଉଠି ଆପଣ ଦେଖିପାରିବେ ଲିନିୟର ଭିଲେଜ, ମାନେ ସରଳ ରୈଖିକ ହିସାବରେ ତାଙ୍କର ଘର ଗୁଡିକ ଥିବେ, କିମ୍ବା କୋଉଠି ଆପଣ ଦେଖିବେ କ୍ଲଷ୍ଟର ଭିଲେଜ, ଯୋଉଠି କି ଆପଣ ବିଭିନ୍ନ 4-5ଟି ଘର ଗୋଟେ ପାଖରେ ଥିବେ, ଆଉ 4-5ଟି ଘର ଆଉ ଗୋଟେ ପାଖରେ ଥିବେ। କୋଉଠି ସର୍କୁଲାର ଦେଖିବେ, ଆପଣ ଯେମିତି ଦେଖିଥିବେ ରାଜସ୍ଥାନ ଏରିଆରେ ଗୋଟିଏ ଘର, ମାନେ ଗୋଟିଏ ଗାଁ ସେମାନଙ୍କର ସର୍କୁଲାର ଫର୍ମରେ ଥିବା, ମାନେ ସେମାନଙ୍କର ବୃତ୍ତାକୃତି ଥିବ, ଘର ଗୁଡାକର ଅଗଣା ଗୋଟିଏ ଜାଗାରେ ହଉଥିବ। କିମ୍ବା ଆପଣ ଓଡିଶାର ଯେତିକି ଗ୍ରାମ ଦେଖିଥିବେ, ଓଡିଶାରେ ମଧ୍ୟ ଆପଣ ଉତ୍ତର ଓଡିଶା, ଦକ୍ଷିଣ ଓଡିଶା, କିମ୍ବା ଆପଣ ଯୋଉଟା କହୁଛନ୍ତି କୋଷ୍ଟାଲ ବେଲ୍ଟ, ସେହି ସବୁ ଜାଗାରେ ମଧ୍ୟ ଗ୍ରାମର ସଂରଚନା ବିଭିନ୍ନ ପ୍ରକାର ଥାଏ। ଏହି ଗ୍ରାମର ସଂରଚନା ଯୋଉଟା ଆମେ କହୁଛେ ଫିଜିକାଲ ଷ୍ଟ୍ରକ୍ଚର, ଗ୍ରାମର ସଂରଚନା ନେଇକି ତାଙ୍କର ସୋସିଆଲ ସଂରଚନା, ସାମାଜିକ ସଂରଚନା ସେଇ ଆଧାରରେ ଗଠିତ ହୋଇଥାଏ। ତେଣୁକରି ଆପଣ ଭାବି ପାରୁଥିବେ, ଯଦି ଗ୍ରାମର ବିଭିନ୍ନ ସଂରଚନା ରହୁଛି, ଭାରତର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାରର ଗ୍ରାମର ସଂରଚନା ରହୁଛି, ତାହେଲେ କେତେ ପ୍ରକାରର ଗ୍ରାମୀଣ ସଂରଚନା ରହୁଛି, ତାହା ଭାରତୀୟ ବିବିଧତାର ଆଉ ଗୋଟେ ପ୍ରକାର ଆପଣ କହିପାରିବେ। ଏହା ବିବିଧତାକୁ ସମୃଦ୍ଧ କରେ। ସେମିତି ଆପଣ ଦେଖିଥିବେ ଅର୍ବାନ ସମୂହ କିମ୍ବା ଅର୍ବାନ କମ୍ୟୁନିଟି ଆପଣ ଦେଖିଥିବେ, ତାଙ୍କର ମଧ୍ୟ ସେହି କମ୍ୟୁନିଟିରେ ମଧ୍ୟ ବିଭିନ୍ନ ପ୍ରକାରର ଅର୍ବାନ କମ୍ୟୁନିଟି ଦେଖାଯାଏ। ଆପଣ କୋଉଠି ଦେଖିଥିବେ ଯେ କଣ କୁହନ୍ତି, 20,000 କିମ୍ବା 50,000 ଆମେ ଲୋକ ସଂଖ୍ୟାରେ ଆମେ ସହର ଡିକ୍ଲେୟାର କରୁଛେ, କିମ୍ବା କୋଉଠି ଦେଖିବେ କେତେ ବଡ ବଡ ବସ୍ତିକୁ ଆମେ ସହର ହିସାବରେ ଡିକ୍ଲେୟାର କରୁଛେ। ତେଣୁକରି ସହରର ମଧ୍ୟ ବିଭିନ୍ନ ପ୍ରକାରର ଯାହାକୁ ଆମେ କହୁଛେ ଭୌଗୋଳିକ ସ୍ଥିତି ରହୁଛି, କିମ୍ବା ତାର ଯାହାକୁ ଆମେ ରାଜନୈତିକ ସ୍ଥିତି ଆମେ କହୁଛେ, ବିଭିନ୍ନ ପ୍ରକାରର ରହୁଛି। ସୋସିଆଲ ଷ୍ଟ୍ରକ୍ଚର ସେହି ଫିଜିକାଲ ଷ୍ଟ୍ରକ୍ଚର ହିଁ ଆସିଥାଏ। ଯଦି ଆମେ ବିଭିନ୍ନ ପ୍ରକାରର ସହରୀ ସଂରଚନା ଦେଖୁଛେ, ସେହି ଆଧାରରେ ସାମାଜିକ ସଂରଚନା ମଧ୍ୟ ପ୍ରସ୍ତୁତ ହବ କିମ୍ବା ଗଠିତ ହବ। ତେଣୁକରି ଆପଣ ଦେଖିଲେ ଭାରତୀୟ ସମାଜରେ କେତେ ପ୍ରକାରର ବିବିଧତା ରହୁଛି। ଏବେ ଆମେ ପ୍ରଥମ ଅଧ୍ୟାୟର ଫର୍ଷ୍ଟ ୟୁନିଟର ତୃତୀୟ ଭାଗ ଯିବା, ଯାହାକୁ ଆମେ କହୁଛେ ବଣ୍ଡସ୍ ଅଫ ୟୁନିଟି, ଏକତାର ସୂତ୍ର। ଆମେ ପ୍ରଥମ ଭାଗରେ ପଢିଲେ ଏକତାର ଅର୍ଥ। ଏକତା ଆମେ ଦେଖିଲେ, ଏକତାର ଅର୍ଥ ଆମେ ଦେଖିଲେ, ସଂହିତି ଦେଖିଲେ, ଏବଂ ଆମେ ଦେଖିଲେ ଏକତା ନୁହେଁ ଯେ ସମାନତା। ସମାନତାରୁ ଏକତା ଆସେ, ବେଳେ ବେଳେ ସମାନତାରୁ ଏକତା ଆସେ ନାହିଁ। ଆପଣ ଯଦି ଦେଖିବେ କଣ କଣ ସୂତ୍ର ରହିଲା ଆପଣଙ୍କର ଏକତାକୁ ନେଇକି, ଯେମିତି ଆପଣ ଦେଖିଥିବେ, ପ୍ରଥମେ ଆମେ ଯେତେବେଳେ ଏକତା କଥା କହୁ, ଆମର ଅଖଣ୍ଡ ଭାରତ ସେହି କନସେପ୍ଟ ପଳେଇ ଆସେ। ମାନେ ଆମର ଭୌଗୋଳିକ ଏବଂ ରାଜନୈତିକ ସୀମା, ଏହା ଆମର ଅଖଣ୍ଡ ଭାରତ କିମ୍ବା ଏହା ଆମର ଅଖଣ୍ଡତାକୁ କିମ୍ବା ଐକ୍ୟତାକୁ ଏହା ଆମର ଡିଫାଇନ କରେ। ଯେମିତି ଆମେ ଦେଖିଛେ ଯେ ଭୌଗୋଳିକ ଏବଂ ରାଜନୈତିକ ସୀମା ଏହା ଯେ କେବଳ ଭାରତ ସ୍ୱାଧୀନ ହେଲା ପରେ ଆମେ ପାଇଛେ ତାହା ନୁହେଁ, କିମ୍ବା ଏହି ଏକତା ଭାରତ ସ୍ୱାଧୀନ ହେଲା ପରେ ମିଳିଛି କିମ୍ବା ଭାରତ ସ୍ୱାଧୀନ ହେଲା ପରେ ଏହି ଏକତା ଆସିଲା ତାହା ନୁହେଁ। ଆମେ ମାନେ ପୂର୍ବରୁ ଶୁଣିଥିବା ବହୁତ ସମ୍ରାଟ ମାନେ ଭାରତର ଏକତା କିମ୍ବା ଆପଣ ଜାଣିଥିବେ କି ଏକଛତ୍ରପତିବାଦୀ କିମ୍ବା ଆପଣ ଶୁଣିଥିବେ ଭାରତ ବର୍ଷ, ସେହି କନସେପ୍ଟକୁ ନେଇକି ସେମାନେ ତାଙ୍କର ସୀମା ବିସ୍ତାର କରୁଥିଲେ। ଏବଂ ଆମର ବିଭିନ୍ନ, ଆପଣ ଦେଖିଥିବେ ଧାର୍ମିକ ଲିଡର୍ସ ମାନେ, ସେମାନେ ବି ଭାରତର ଏକତାକୁ ବଜାୟ ରଖିବା ପାଇଁ କିମ୍ବା ଐକ୍ୟତାକୁ ବଜାୟ ରଖିବା ପାଇଁ ଧାର୍ମିକ ପ୍ରଚାର ସେମାନେ ବିଭିନ୍ନ ସୀମାକୁ ଯାଇକି କରିଛନ୍ତି, କିମ୍ବା ତାର ଏକତାକୁ ପ୍ରସାରିତ କିମ୍ବା ପ୍ରଚାରିତ କରିବା ପାଇଁ ଭାରତ ବାହାରେ, ଭାରତ ସୀମା ବାହାରେ ମଧ୍ୟ ଯାଇକି ସେମାନେ ପ୍ରଚାର ପ୍ରସାର କରିଛନ୍ତି। ତେଣୁକରି ଆପଣ ଦେଖିଥିବେ ଭାରତର ଏକତା ଭାରତର ଭୌଗୋଳିକ କିମ୍ବା ରାଜନୈତିକ ସୀମାର ବିୟଣ୍ଡକୁ ମଧ୍ୟ ଯାଇଛି, ତା ବାହାରକୁ ମଧ୍ୟ ଯାଇଛି। ଯେଉଁ ଆମର ଧାର୍ମିକ ଲିଡର୍ସକୁ ନେଇ ସେମାନେ ଭାରତର ଏକତାକୁ ବାହାର ସୀମାରେ ମଧ୍ୟ ପ୍ରଚାର କରିଛନ୍ତି। ଏବଂ ଆପଣ ଦେଖିଥିବେ ଆଉ ଗୋଟିଏ ଜିନିଷ କିମ୍ବା ଆଉ ଗୋଟିଏ ସୂତ୍ର, ଯାହାକୁ ଆମେ କହୁଛେ ଇନଷ୍ଟିଟ୍ୟୁସନ୍ସ ଅଫ ପିଲଗ୍ରିମେଜେସ୍, ଯାହାକୁ ଆମେ କହୁଛେ କି କଣ କୁହନ୍ତି, ତୀର୍ଥଯାତ୍ରାର ଅନୁଷ୍ଠାନ। ଭାରତୀୟ ଧାର୍ମିକ ସମାଜରେ ଆପଣ ଦେଖିଥିବେ ତୀର୍ଥଯାତ୍ରା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥାଏ। ଆମ ସମାଜରେ ଥାଏ ଜଣେ ଧାର୍ମିକ ବ୍ୟକ୍ତି ଭାରତର ଚାରିଟି ଧାମ ନିହାତି ସେ ତୀର୍ଥଯାତ୍ରା କରିଥାଏ। ଆପଣ ନିହାତି ଜାଣିଛନ୍ତି ଭାରତର ଚାରିଟି ଧର୍ମ କୋଉଟା କୋଉଟା ରହିଲା। ଯେମିତି ଆମର ଉତ୍ତର ଭାରତରେ ବଦ୍ରିନାଥ ଆଣ୍ଡ କେଦାରନାଥ ରହିଲା, ସେମିତି ଦକ୍ଷିଣ ଭାରତରେ ଆପଣ ଦେଖୁଛନ୍ତି ରାମେଶ୍ୱର, ଯାହା ଉତ୍ତର ଭାରତରେ ବଦ୍ରିନାଥ ଓ କେଦାରନାଥ, ଦକ୍ଷିଣ ଭାରତରେ ରାମେଶ୍ୱର, ଏବଂ ପୂର୍ବ ଭାରତରେ ଆମେ ଦେଖୁଛେ ପୁରୀ ଜଗନ୍ନାଥ, ଏବଂ ଆମେ ପଶ୍ଚିମ ଭାରତରେ ଦେଖୁଛେ ଯାହାକୁ ଆମେ କହୁଛେ ଦ୍ୱାରିକାନାଥ। ଏହି ଚାରୋଟି ଧାମ ଭାରତର ଚାରିଟି ବିନ୍ଦୁ, ଭାରତକୁ ଏହା ଯୋଡି ରଖିଥାଏ। ଯେତେବେଳେ ଭାରତୀୟ ଯେତେବେଳେ ତାଙ୍କର ଏହି ତୀର୍ଥଯାତ୍ରା ସେମାନେ ଆରମ୍ଭ କରିଥାନ୍ତି, ସେମାନେ ଏହି ଚାରି ଧାମକୁ ନିହାତି ସେମାନେ ଟଚ୍ କରନ୍ତି, ନିହାତି ସେମାନେ ଏହି ତୀର୍ଥଯାତ୍ରାକୁ, ଏହି ଚାରୋଟି ଧାର୍ମିକ ସ୍ଥାନକୁ ସେମାନେ ନିହାତି ଯାଇଥାନ୍ତି। ତେଣୁକରି ଏହା ଭାରତୀୟ ମାନଙ୍କୁ ମୋବାଇଲ ମାନେ ଭାରତୀୟ ମାନଙ୍କୁ ଚଳପ୍ରଚଳ କରିଥାଏ ଭାରତର ବିଭିନ୍ନ ଭୌଗୋଳିକ ସ୍ଥାନକୁ। ଏହା ଏକତାକୁ ବଜାୟ ରଖିଥାଏ ଏବଂ ଏକତାକୁ ଏଇଟା କଣ୍ଟିନ୍ୟୁ କରିକି ରଖିଥାଏ। ଏହା ସବୁ ଜାଗାରେ ଏହାର ଏକତାକୁ ପ୍ରଚାର ପ୍ରସାର କରିଥାଏ। ବିଭିନ୍ନ ଭାଷାଭାଷୀ, ବିଭିନ୍ନ ଧାର୍ମିକ ସମ୍ପ୍ରଦାୟ, ବିଭିନ୍ନ ଜାତିର, ବିଭିନ୍ନ ରେସର, ଆମେ ଯୋଉଟା କହିଲେ ପ୍ରଜାତିର ଲୋକମାନେ ଏହି ଚାରି ଧାମକୁ ଯାଇଥାନ୍ତି। ଯେତେବେଳେ ସେମାନେ ସେହି ଚାରିଧାମ ଭିଜିଟ କରନ୍ତି କିମ୍ବା ସେହି ଚାରିଧାମ ଯାତ୍ରା କରନ୍ତି, ସେମାନେ ନିଜର ସଂସ୍କୃତି, ନିଜର ଭାଷା, ନିଜର ଆଇଡିଆସ, ଆଇଡିଓଲୋଜିଜ, ଯାହା ଆମେ ଭ୍ୟାଲ୍ୟୁଜ ନ, ସବୁ ଗୁଡାକୁ ସେହି ଚାରି ଜାଗାକୁ ନେଇକି ଯାଆନ୍ତି। ତେଣୁକରି ଆପଣ ଦେଖିଥିବେ ପ୍ରତ୍ୟେକ ସେଇ ଚାରି ଧାମରେ ସେଇ କଲଚରାଲ ଆମାଲଗମେସନ କିମ୍ବା ଆପଣ ଦେଖିବେ ସାଂସ୍କୃତିକ ମିଳନ ଗୋଟେ ହୁଏ। ତେଣୁକରି ଏହା ଏକତାକୁ ବଜାୟ ରଖିଥାଏ। ଯଦି ଆମେ ଦେଖିବା ଆଉ ଗୋଟେ ସୂତ୍ର ଏକତାର, ତାହେଲେ ଆମେ ଦେଖୁଛେ ଆକୋମୋଡେସନ, ଟ୍ରାଡିସନ ଅଫ ଆକୋମୋଡେସନ। ମାନେ ଆମେ ଦେଖୁଛେ, ଆମେ ଯେମିତି ହେଲେ ଦେଖିଛେ ଭାରତୀୟ ସମାଜରେ ଗୋଟେ ସିଙ୍କ୍ରେଟିକ ଟ୍ରାଡିସନ ରହୁଛି, ଯାହାକୁ ଆମେ କହୁଛେ ସିଙ୍କ୍ରେଟିକ ଟ୍ରାଡିସନ। ଆମେ ଯେମିତି କହୁଛେ ଏକତାର ସଂସ୍କୃତି, ଐକ୍ୟତାର ସଂସ୍କୃତି ଆମେ କହୁଛେ। ଆପଣ ଲକ୍ଷ୍ୟ କରିଥିବେ, ଉଦାହରଣ ସ୍ୱରୂପ ହିନ୍ଦୁଇଜିମରେ ଆପଣ ଲକ୍ଷ୍ୟ କରୁଥିବେ ଏହା ପ୍ରଚାର ପ୍ରସାର ଏତେ କରାଏ ନାହିଁ କିମ୍ବା ଧର୍ମାନ୍ତରୀକରଣ ଏତେ କ୍ରୂର ଭାବରେ କରାଏ ନାହିଁ, କିନ୍ତୁ ଆପଣ ଦେଖିଥିବେ ଏହା ମଧ୍ୟରେ ବହୁତ ପ୍ରକାରର ସମ୍ପ୍ରଦାୟ ଅଛନ୍ତି, ଯାହାକୁ ଆମେ ସେକ୍ଟ ଆଉ କଲ୍ଟ କହୁଛେ। ଯେମିତି ମୁଁ ଧାର୍ମିକ ବିବିଧତାରେ କହିଥିଲି ଯେ ଆପଣ ଦେଖିଥିବେ ସେ ହିନ୍ଦୁଇଜିମରେ ବିଭିନ୍ନ ସମ୍ପ୍ରଦାୟର, ଯେମିତି ଆମେ କହୁଛେ ଶୈବ କହୁଛେ, ଶାକ୍ତ କହୁଛେ, ବୈଷ୍ଣବ କହୁଛେ। ତେଣୁକରି ଏହି ସବୁ ପ୍ରକାର ଭେଦ ହିନ୍ଦୁଇଜିମ ଆକୋମୋଡେଟ କରେ କିମ୍ବା ତାକୁ ତାର ପ୍ରଚାର ପ୍ରସାର ସେ ତାଙ୍କର ଅନୁମତି ଦେଇଥାଏ। ଗୋଟେ ସଂସ୍କୃତି କିମ୍ବା ଗୋଟିଏ ଧର୍ମ କିମ୍ବା ଗୋଟିଏ ଆଇଡିଆ କିମ୍ବା ଭ୍ୟାଲୁଜ ଆମେ ଗୋଟିଏ ପ୍ରଜାତି କିମ୍ବା ଗୋଟିଏ ଆପଣ କହିବେ ଯୋଉଟା ଜାତି, ତାହାକୁ ସେ ସହମତି ପ୍ରଦାନ କରିଥାଏ, ଯୋଉଟା ଆମେ କହୁଛେ ଆକୋମୋଡେସନ କଲଚର କିମ୍ବା ଆକୋମୋଡେସନ ଟ୍ରାଡିସନ ଆମର ରହୁଥାଏ। ଆମେ କାହାକୁ ସେତିକି ଜୋର କରିକି ବିରୋଧ କରିନଥାଉ। ହୁଏତ ଆମେ ଦେଖିଛେ ବହୁତ ଜାଗାରେ ସେହି ବିରୋଧ ଦେଖାଯାଏ, ଯେମିତି ଆପଣ କହୁଛନ୍ତି କମ୍ୟୁନାଲ ରାୟଟ୍ସ ଆପଣ ଦେଖୁଛନ୍ତି, ଧାର୍ମିକ ମାନେ କଣ କୁହନ୍ତି ବହୁତ ପ୍ରକାର ଟେନସନ ଦେଖାଯାଉଛି, କିନ୍ତୁ ଆମେ ପ୍ରାୟତଃ ଦେଖୁଛେ ଭାରତୀୟ ସମାଜରେ ସେହି ସବୁ ଭିନ୍ନତା ବହୁତ କମ ଦେଖାଯାଏ, ଯେହେତୁ ଆମର ଗୋଟିଏ ଟ୍ରେଡିସନ ଅଛି। ଆମେ ଆକୋମୋଡେଟ କରିଦଉ ବହୁତ କଲଚରକୁ, ବହୁତ ରିଲିଜନକୁ କିମ୍ବା ବହୁତ ରେସକୁ। ଯେତେବେଳେ ଅନ୍ୟ କୌଣସି ସମାଜରେ ଆପଣ ଦେଖିଥିବେ କିଛି ଯୁଦ୍ଧ ହେଲା କିମ୍ବା ସାମାଜିକ ଦୁର୍ଦ୍ଦଶା କିଛି ଆସିଲା କିମ୍ବା ପ୍ରାକୃତିକ ଦୁର୍ଦ୍ଦଶା କିଛି ଆସିଲା, ଆପଣ ନିଜ ସମାଜରେ ତାଙ୍କୁ ଆକୋମୋଡେଟ କରନ୍ତି କିମ୍ବା ନିଜ ସମାଜରେ ଆପଣ ଶରଣ ଦିଅନ୍ତି। ସେହି ସଂସ୍କୃତି ଭାରତର ଏକତାକୁ ବଜାୟ ରଖେ, ତାହାକୁ ଆହୁରି ସୁଦୃଢ କରେ। ଆମେ କେବେ ବି ବହୁତ ସହଜରେ ଆମେ ନାହିଁ କହିନଥାଉ। ଆମେ ତାକୁ ବହୁତ ବିଚାର ବିମର୍ଶ କଲା ପରେ ତାକୁ ସହମତି ଦେଇଥାଉ। ଆମେ ସମୟ ନଉ କିନ୍ତୁ ମନା କରୁନୁ। ଏହି ପ୍ରକୃତି କିମ୍ବା ଏହି କଲଚର ଟ୍ରାଡିସନ ଭାରତର ଐକ୍ୟତାକୁ ବହୁତ ସମୃଦ୍ଧ କରେ। ଆଉ ଗୋଟେ ସୂତ୍ର ହେଲା, ଆପଣ ଯଦି ମନେ ରଖିବେ, ଯେମିତି ଆପଣ ଦେଖିଥିବେ, କଣ କୁହନ୍ତି, ଯେତେବେଳେ ଆପଣ ଦେଖିଥିବେ ଅନ୍ୟ ବହୁତ ଗୁଡିଏ ସୂତ୍ର ଅଛି ଯାହାକୁ ଭାରତର ଐକ୍ୟତାଟାକୁ ବଜାୟ ରଖିଥାଏ। ଯେମିତି ଆମେ କହୁଛେ କି କଣ କୁହନ୍ତି, କନଷ୍ଟିଟ୍ୟୁସନ ଆମ ଦେଖିଲେ, ଭାରତୀୟ ସମ୍ବିଧାନ, ଏହା ମଧ୍ୟ ଭାରତର ଏକତାକୁ ବଜାୟ ରଖିବାର ଏକ ମୂଳ ଉତ୍ସ ଆମେ କହିପାରିବା, ଯାହାକି ପ୍ରତ୍ୟେକ ନାଗରିକ ମାନଙ୍କୁ ଭାରତ ଏକ ବୋଲି ପ୍ରତ୍ୟେକ ମୁହୂର୍ତ୍ତରେ କିମ୍ବା ପ୍ରତ୍ୟେକ କାର୍ଯ୍ୟରେ ତାଙ୍କୁ ଗୋଟେ ସେନ୍ସ ଗୋଟେ ଦେଇଥାଏ। ଆମେ ମାନେ ଭାରତୀୟ, ଆମେ ମାନେ ଗୋଟିଏ ସମାଜର, ଆମେ ମାନେ ଗୋଟିଏ ଦେଶର। ଏହି ଏକତା କିମ୍ବା ଏହି ଐକ୍ୟତା, ଏହି ଭାବ ଭାରତୀୟ ସମ୍ବିଧାନ ସବୁ ଜାଗାରେ, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ନାଗରିକଙ୍କୁ ନିହାତି ତାର ଫିଲ୍ କରାଏ କିମ୍ବା ତାର ସେନ୍ସ କରାଇଥାଏ। ଏବେ ଆମେ ଆସିବା ଏହି ବ୍ଲକର କିମ୍ବା ଏହି ୟୁନିଟର ଦ୍ୱିତୀୟ ଅଧ୍ୟାୟ, ଦ୍ୱିତୀୟ ୟୁନିଟ, ଯୋଉଟା ଆମେ କହୁଛେ ଚେଞ୍ଜିଂ ଇଣ୍ଡିଆ। ଆପଣ ନିହାତି ମନେ ରଖିଥିବେ କିମ୍ବା ନିହାତି ଜାଣିଥିବେ, ଚେଞ୍ଜ କହିଲେ ଆମେ କଣ କହୁ? ଏହି ୟୁନିଟକୁ ଆମେ ସେମିତି ତିନୋଟି ଭାବରେ ଆଲୋଚନା କରିବା। ଚେଞ୍ଜର ମିନିଂ ଇନ୍ ନେଚର, ପରିବର୍ତ୍ତନର, ସାମାଜିକ ପରିବର୍ତ୍ତନର ତାର ଅର୍ଥ କିମ୍ବା ତାର ଲକ୍ଷଣ ଏବଂ ସାମାଜିକ ତତ୍ତ୍ୱ କଣ ରହିଛି ସାମାଜିକ ପରିବର୍ତ୍ତନ ଉପରେ ଏବଂ ତୃତୀୟ ଭାଗରେ ଆମେ ଆଲୋଚନା କରିବା କଣ କଣ ତାହାର କାରକ ରହିଛି ସାମାଜିକ ପରିବର୍ତ୍ତନ। ଯେତେବେଳେ ଆମେ ପରିବର୍ତ୍ତନ କହୁଛେ, ପରିବର୍ତ୍ତନ କହିଲେ ଆମେ ସାଧାରଣତଃ କହୁଛେ ଅଲ୍ଟରେସନ। କିଛି ଗୋଟେ ମାନେ କିଛି ଗୋଟେ ଚେଞ୍ଜ ହେଇଥିବ, କିଛି ଗୋଟେ ଅଲ୍ଟରେସନ ହେଇଥିବ। ଆପଣ ସାମାଜିକ ପରିବର୍ତ୍ତନ କହିଲେ ଆପଣ ଦେଖିବେ ସାମାଜିକ ସଂରଚନା କିମ୍ବା ସାମାଜିକ ସମ୍ପର୍କରେ ତାର ପରିବର୍ତ୍ତନ କିମ୍ବା ଅଲ୍ଟରେସନ। ସାମାଜିକ ପରିବର୍ତ୍ତନରେ କିମ୍ବା ଆପଣ ଆଉ ଗୋଟେ ଜିନିଷ ଦେଖିପାରିବେ, ପାଟର୍ନ ଅଫ ସୋସିଆଲ ଇଣ୍ଟରାକ୍ସନ କିମ୍ବା ପାଟର୍ନ ଅଫ ସୋସାଇଟି। ସେମାନଙ୍କ ଭିତରେ କିପରି ଭାବରେ ଭାବର ଆଦାନ ପ୍ରଦାନ ହଉଛି, ସେମାନେ କେମିତି ଇଣ୍ଟରାକ୍ଟ କରୁଛନ୍ତି, ସେମାନେ କେମିତି ନିଜ ନିଜ ମଧ୍ୟରେ କଥାବାର୍ତ୍ତା କରୁଛନ୍ତି କିମ୍ବା ତାଙ୍କ ମଧ୍ୟରେ ସମ୍ପର୍କ କେମିତି ସେମାନେ ସ୍ଥାପନ କରୁଛନ୍ତି, ସାମାଜିକ ସମ୍ପର୍କ ସେମାନେ କିପରି ସ୍ଥାପନ କରୁଛନ୍ତି। ସାମାଜିକ ପରିବର୍ତ୍ତନ କହିଲେ ଆମେ ଏଇ ସମ୍ପର୍କ ସ୍ଥାପନ, ସାମାଜିକ ସମ୍ପର୍କ ସ୍ଥାପନରେ ପରିବର୍ତ୍ତନ କିମ୍ବା ସମ୍ପର୍କରେ ପରିବର୍ତ୍ତନକୁ ଆମେ ବୁଝେଇଥାଉ। ଏବଂ ଆଉ ଗୋଟେ ଯଦି ଆମେ ସାମାଜିକ ପରିବର୍ତ୍ତନର ଅର୍ଥ ଆମେ ଦେଖିବା, ତାହେଲେ ଆମେ ଦେଖିବା ଏହା ହଉଛି ତାହାର ଷ୍ଟ୍ରକ୍ଚର ତ ଆମେ କହିଲେ, ତାଙ୍କର ସଂରଚନା ତ କହିଲେ, ତାହା ସହିତ ତାର କାର୍ଯ୍ୟକାରିତାର ପରିବର୍ତ୍ତନରେ ମଧ୍ୟ ଆମେ ସାମାଜିକ ପରିବର୍ତ୍ତନ ଦେଖିବା। ଆମେ ଯଦି ଦେଖିବା ଆଉ ଗୋଟେ ଅର୍ଥ, ସାମାଜିକ ପରିବର୍ତ୍ତନ ମାନେ ସାଂସ୍କୃତିକ ପରିବର୍ତ୍ତନ କିମ୍ବା ସଂରଚନାତ୍ମକ ପରିବର୍ତ୍ତନ। ଏହାର କମ୍ବିନେସନ କିମ୍ବା ଏହାର ମିଳନରେ ଆମେ ଦେଖିବା ସାମାଜିକ ପରିବର୍ତ୍ତନ ଅର୍ଥ ଆମେ ଭଲ ଭାବରେ କାଢିପାରିବା। ଯେତେବେଳେ ଆମେ ସାଂସ୍କୃତିକ ପରିବର୍ତ୍ତନ କହୁଛେ କିମ୍ବା କଲଚରାଲ ଅଲ୍ଟରେସନ କହୁଛେ, କଲଚରାଲ ଚେଞ୍ଜ କହୁଛେ, କଲଚରରେ ଆମେ, ସଂସ୍କୃତିରେ ଆମେ ନିହାତି ଆମେ ଅନ୍ତର୍ଗତ କରୁଛେ, ଆମେ ଭ୍ୟାଲୁଜ କରୁଛେ, ନର୍ମସ କରୁଛେ, ଆମେ ବିଭିନ୍ନ ପ୍ରକାରର ଇନଷ୍ଟିଟ୍ୟୁସନ୍ସ କରୁଛେ, ଯୋଉଟା ଆମେ ସୋସିଆଲ ଷ୍ଟ୍ରକ୍ଚର ଆମେ କହୁଛେ କିମ୍ବା କାର୍ଯ୍ୟ ବି ଆମେ ତାକୁ ମାନେ ୱର୍କ, ଲିଜର, ଏଇଗୁଡାକ ବି ଆମେ ଦେଖୁଛେ ସୋସିଆଲ ଷ୍ଟ୍ରକ୍ଚର କିମ୍ବା କଲଚରାଲ ଷ୍ଟ୍ରକ୍ଚର ଆମେ ଦେଖୁଛେ। ଏହି ସବୁ ଜିନିଷରେ ଯଦି ଆମେ ପରିବର୍ତ୍ତନ ଦେଖିବା, ନିହାତି ଭାବରେ ଆପଣ ଦେଖିବେ ଆପଣଙ୍କର ସାମାଜିକ ପରିବର୍ତ୍ତନ ଆଡକୁ ଏଇଟା ମୁହେଁଇବ। ଏଇଟା ଦୁଇ ପ୍ରକାର ଥାଏ, ଦୁଇ ଆଡୁଆ ଥାଏ। ଯଦି ଆପଣଙ୍କର ସାଂସ୍କୃତିକ କ୍ଷେତ୍ରରେ ପରିବର୍ତ୍ତନ ଆସିଲା, ସଂରଚନାରେ ପରିବର୍ତ୍ତନ ଆସିଲା, କିମ୍ବା ସୋସିଆଲ ଷ୍ଟ୍ରକ୍ଚର ଆମେ ଯୋଉଟା କହୁଛେ, ଯେମିତି ଅନୁଷ୍ଠାନରେ କିମ୍ବା ଗୋଟିଏ ଷ୍ଟ୍ରକ୍ଚର ଆମେ ଯୋଉଟା କହୁଛେ, ପ୍ରଥାରେ ଆମେ ଯୋଉଟା କହୁଛେ, ସିଷ୍ଟମ ଆମେ ଯୋଉଟା କହୁଛେ, ସେଇଟାରେ ଯଦି ପରିବର୍ତ୍ତନ ଆସିଲା, ନିହାତି ବଡ ସମାଜରେ ପରିବର୍ତ୍ତନ ଆସେ। ଯଦି ବଡ ସମାଜରେ ପରିବର୍ତ୍ତନ ଆସିଲା, ନିହାତି ଏଇଟା ଏହି ଅନୁଷ୍ଠାନ ଉପରେ, ଉଦାହରଣ ସ୍ୱରୂପ ପରିବାର ଉପରେ, ଉଦାହରଣ ସ୍ୱରୂପ ଇଣ୍ଡିଭିଜୁଆଲ ମାନେ ଇଣ୍ଡିଭିଜୁଆଲ ମନୁଷ୍ୟ ଉପରେ ଏହା ପରିବର୍ତ୍ତନ ଆଣିବ, କିମ୍ବା ଆମର ଭ୍ୟାଲ୍ୟୁଜ, ନର୍ମସ, କଲଚର, ଆମର ଇଣ୍ଟରାକ୍ସନ ଆମେ ଯୋଉଟା କହୁଛେ, ଜଣେ ଜଣକ ପ୍ରତି କିପରି ବ୍ୟବହାର କରୁଛି, କିମ୍ବା ସମାଜର ତାର ସଦସ୍ୟ ମାନଙ୍କ ମଧ୍ୟରେ ବ୍ୟବହାର କିମ୍ବା ତାଙ୍କ ମାନଙ୍କ ମଧ୍ୟରେ ଯାହା ଆମେ କହୁଛେ ଇଣ୍ଟରାକ୍ସନ, ସେଇଟା ବି ପରିବର୍ତ୍ତନ ଆଣିଥାଏ। ମାନେ ଲାର୍ଜର ସୋସାଇଟିରେ ଯଦି ଚେଞ୍ଜ ଆସିଲା, ତାହେଲେ ଆମର ସ୍ମଲର ୟୁନିଟ ଗୁଡାକରେ ମଧ୍ୟ ଚେଞ୍ଜ ଆସିଥାଏ। ଏଇଟା ଦୁଇ ଆଡୁଆ ଆସିଥାଏ। ଏବଂ ତାର ଯଦି ଆମେ ଲକ୍ଷଣ ଗୁଡିକ ଦେଖିବା, ଯଦି ଆମେ ଦେଖିବା, ତାହେଲେ ଆପଣ ଦେଖିବେ ଲକ୍ଷଣ ଗୁଡିକ ଆମେ ତିନିଟା ଆସ୍ପେକ୍ଟ ଆମେ ଆଲୋଚନା କରିବା। ଯେତେବେଳେ ଆମେ ସାମାଜିକ ପରିବର୍ତ୍ତନ କହୁଛେ, ପ୍ରଥମ ଲକ୍ଷଣ କିମ୍ବା ପ୍ରଥମ ଭାଗ ଯଦି ଆପଣ, ପ୍ରଥମ ଦିଗ ଯଦି ଆପଣ ଦେଖିବେ, ସାମାଜିକ ପରିବର୍ତ୍ତନ ସବୁବେଳେ ଆମେ ଅଲ୍ଟରେସନକୁ ବୁଝେଇଥାଉ, କିନ୍ତୁ ଏଇଟା କେବେ ବି ଆମେ ତାର ଗୁଣାତ୍ମକ ପରିବର୍ତ୍ତନକୁ ସୂଚେଇ ନଥାଉ। କୋଉ ପ୍ରକାର ପରିବର୍ତ୍ତନ ହଉଛି? ଚେଞ୍ଜ ଯେତେବେଳେ ଆମେ କହୁଛେ, ଏଇଟା ଗୋଟିଏ ପ୍ରକାର ପରିବର୍ତ୍ତନ। ଯେତେବେଳେ ଆମେ ସୋସିଆଲ ଚେଞ୍ଜ କହିଲେ, ଆମେ ଗୁଣାତ୍ମକ ପରିବର୍ତ୍ତନ ଆଣିଲେ, ଗୁଣାତ୍ମକ ମାନେ ଚେଞ୍ଜ ଆଣିଲେ। ତେଣୁକରି ଆମକୁ ମନେ ରଖିବାକୁ ପଡିବ, change is alteration and social change it is referring to quality of change। ମାନେ ତାର ଗୁଣାତ୍ମକ ପରିବର୍ତ୍ତନ ଆଡକୁ ଆମେ ନିହାତି ବୁଝିବା। ଆମେ ଯେତେବେଳେ କହୁଛେ ସାମାଜିକ ପରିବର୍ତ୍ତନ, ସାଂସ୍କୃତିକ ପରିବର୍ତ୍ତନ, ସଂସ୍କୃତିରେ କଣ ପରିବର୍ତ୍ତନ ଆସିଛି, ମାନେ ତାର ଗୁଣାତ୍ମକ କଣ ପରିବର୍ତ୍ତନ ଆସିଛି, ତାର ଷ୍ଟ୍ରକ୍ଚରରେ କଣ ପରିବର୍ତ୍ତନ ଆସିଛି, ଆମେ ତାହାକୁ ବୁଝେଇବା। ତାର ବିଭିନ୍ନ ଦିଗକୁ ଆମେ ବୁଝେଇବା। ଆମେ ଯଦି ତୃତୀୟ କିମ୍ବା ଦ୍ୱିତୀୟ ଆମେ ଯଦି ଦେଖିବା, ତାର ଲକ୍ଷଣ ଆମେ ଦେଖିବା, ସାମାଜିକ ପରିବର୍ତ୍ତନ ଆପଣ ଦେଖିବେ, ତାହା ହଉଛି ଆପଣ ନିହାତି ଭାବରେ ଜାଣିଥିବେ, କଲଚର ସହିତ କିମ୍ବା ସଂସ୍କୃତି ସହିତ ସାମାଜିକ ପରିବର୍ତ୍ତନ କେତେ ଓତପ୍ରୋତ ଭାବରେ ଜଡିତ ହୋଇଥାଏ। ଆପଣ ସଂସ୍କୃତି ନିହାତି ମନେ ରଖିଥିବେ, ଯୋଉଟା ମ୍ୟାଟେରିଆଲ କଲଚର ଏବଂ ନନ୍ ମ୍ୟାଟେରିଆଲ କଲଚର ଆମେ ଯାହାକୁ କହୁଛେ। କିଛି ସଂସ୍କୃତି ଆମେ ଦେଖିପାରୁ, କିଛି ସଂସ୍କୃତି ଆମେ ଦେଖିପାରୁ। ଯେତେ ଆପଣ କହିଲେ କି କଣ କୁହନ୍ତି, ଆମର ଭ୍ୟାଲ୍ୟୁଜ, ନର୍ମସ, ଆମର ପ୍ରଥା ପରମ୍ପରା ଆପଣ ଦେଖିପାରିବେ ନାହିଁ, କିନ୍ତୁ ଆପଣ ତାକୁ ଜିଉଛନ୍ତି, ଆପଣ ତାକୁ ପ୍ରାକ୍ଟିସ କରୁଛନ୍ତି। କିନ୍ତୁ ଆପଣ ଦେଖିପାରିବେ ମ୍ୟାଟେରିଆଲ କଲଚରରେ ଯୋଉ ସଂସ୍କୃତି ଆପଣ ଦେଖିଲେ କି ମୋବାଇଲ ଫୋନ ଦେଖିଲେ, ଆପଣ ଦେଖିଲେ ଟିଭି ଦେଖିଲେ, କିମ୍ବା ଆପଣ ଗାଡି ଦେଖିଲେ, ଏହି ସବୁ ଜିନିଷ କିମ୍ବା ଅନ୍ୟ କୌଣସି ଟେକ୍ନୋଲୋଜିକାଲ ଗ୍ୟାଜେଟ୍ସ ଆପଣ ଦେଖିଲେ, ଏହି ସଂସ୍କୃତି ଗୁଡା ଆପଣ, କିମ୍ବା ଆପଣ ମନ୍ଦିର ଦେଖିଲେ, ଏହା ଆପଣଙ୍କୁ ଖାଲି ଆଖିରେ ଦେଖାଯାଏ। ଦେଖନ୍ତୁ, ଏହି ସଂସ୍କୃତି ଗୁଡା କିପରି ସାମାଜିକ ପରିବର୍ତ୍ତନ ସହିତ ଓତପ୍ରୋତ ଭାବରେ ଜଡିତ। ଆପଣ ଯେତେବେଳେ ଦେଖିବେ ଯେ ବୃହତ ସମାଜରେ କିମ୍ବା ଲାର୍ଜେଷ୍ଟ ଷ୍ଟେଟରେ ଯଦି ପରିବର୍ତ୍ତନ ଆସେ, ତାହେଲେ ଏହି ସବୁ ମ୍ୟାଟେରିଆଲ କଲଚର କିମ୍ବା ନନ୍ ମ୍ୟାଟେରିଆଲ କଲଚରରେ ତାର ପ୍ରଭାବ ପଡେ। ଆମେ ଯେମିତି ଦେଖୁଛେ କି କଣ କୁହନ୍ତି, ଭାରତ ସରକାର ଯଦି ମୋବାଇଲ ବ୍ୟବହାରରେ କିମ୍ବା ତାର ଶୁଳ୍କରେ କିଛି ପରିବର୍ତ୍ତନ ଆଣିଲେ, ଆମେ ନିହାତି ଆମର ଇଣ୍ଟରାକ୍ସନ କିମ୍ବା ମନୁଷ୍ୟ ସାମାଜିକ ସଦସ୍ୟ ମାନଙ୍କ ମଧ୍ୟରେ, ତାଙ୍କ ମଧ୍ୟରେ ଯାହା ଆମେ ଇଣ୍ଟରାକ୍ସନ କରୁଛେ, ବ୍ୟବହାର କିମ୍ବା କଥୋପକଥନ ଆମେ କହୁଛେ, ନିହାତି ତା ମଧ୍ୟରେ ଆମେ ପରିବର୍ତ୍ତନ ଦେଖୁଛେ। ଏହା ଆହୁରି ଛୋଟିଆ ଇନଷ୍ଟିଟ୍ୟୁସନ, ଯେମିତି ଆମେ ଫ୍ୟାମିଲି ଦେଖୁଛେ। ଯଦି ଭାରତ ସରକାର କିଛି ବି ତାର ସାମାଜିକ ନୀତିରେ ପରିବର୍ତ୍ତନ ଆଣୁଛି କିମ୍ବା ରାଜନୈତିକ ନୀତିରେ ପରିବର୍ତ୍ତନ ଆଣୁଛି, ଏହା ଆମର ପରିବାରକୁ ମଧ୍ୟ। ଆଫେକ୍ଟ କରୁଛି ବା ତାହା ଉପରେ ଇମ୍ପାକ୍ଟ ପକଉଛି। ତେଣୁକରି ଏଟା ଭାଇସ୍ ଭର୍ସା ହଉଛି। ଯଦି କଲଚରାଲ ଚେଞ୍ଜେସ୍ ଆସୁଛି, ତାହେଲେ ଲାର୍ଜର ସୋସାଇଟିକୁ ଚେଞ୍ଜେସ୍ ଆସୁଛି, କିମ୍ବା ଲାର୍ଜର ସୋସାଇଟିରେ ଚେଞ୍ଜେସ୍ ଆସିଲା, ତାହେଲେ କଲଚରାଲ ଚେଞ୍ଜେସ୍ ଆସିଲା। ଏବଂ ତୃତୀୟ ମୁଖ୍ୟ ଯଦି ଆପଣ ଦେଖିବେ ତାହାର ପ୍ରକୃତି, ସାମାଜିକ ପରିବର୍ତ୍ତନ, ଆପଣ ଦେଖିବେ ଏହାର ପ୍ରକାର ଭେଦ, ମାନେ ତାର ପରିସର ଏବଂ ତାହାର ସ୍ପିଡରେ ଆପଣ ଦେଖିବେ କେତେ ଗତିରେ ସାମାଜିକ ପରିବର୍ତ୍ତନ ହଉଛି। ବିଭିନ୍ନ ପ୍ରକାରର ସାମାଜିକ ପରିବର୍ତ୍ତନ ଆପଣ ଦେଖୁଛନ୍ତି, ତାହା ସହିତ ଆପଣ ଦେଖୁଛନ୍ତି ତାର ପରିସର କେତେ, ତାର ସୀମା କେତିକି, ଆଉ କେତେ ସ୍ପିଡରେ କିମ୍ବା କେତିକି ତାର ଗତିରେ ପରିବର୍ତ୍ତନ ଆସୁଛି, କେଉଁ ଗତିରେ ସାମାଜିକ ପରିବର୍ତ୍ତନ ଆସୁଛି। ଆପଣ ଦେଖିଥିବେ small scale change, large scale change. ଆମେ ଯେତେବେଳେ ପରିସୀମାକୁ କଥା କହିଲେ, ଆମେ ଛୋଟିଆ ପରିସୀମାରେ ପରିବର୍ତ୍ତନ ଆମେ ଦେଖୁଛେ। ଯେମିତିକି ଆମେ ଦେଖିଛେ କି କଣ କୁହନ୍ତି, ଗୋଟିଏ ପରିବାରରେ ଯଦି ଆମେ ଦେଖୁଛେ ତାଙ୍କର ପାୱାର ଡାଇମେନସନ ଚେଞ୍ଜ ହେଲା, କିଏ ପରିବାରର ମୁଖ୍ୟ ହେବେ। ଯେମିତି ମୁଁ ଜ୍ଞାତିତ୍ୱ ଡାଇଭରସିଟିରେ କହିଲି କିମ୍ବା କିନସିପ ଡାଇଭରସିଟିରେ କହିଥିଲି ଯେ ଆମର ବିଭିନ୍ନ ପ୍ରକାରର ପରିବାର ଆମେ ଦେଖୁଛେ, ମାଟ୍ରିଆର୍କାଲ କିମ୍ବା ପ୍ୟାଟ୍ରିଆର୍କାଲ। ସେହି ପରିବାରରେ ଦେଖନ୍ତୁ ପାୱାର ପୋଜିସନ ଯଦି ପରିବର୍ତ୍ତନ ହୁଏ, ତାହେଲେ ଏହା ସେହି ଅନୁଷ୍ଠାନରେ ପରିବର୍ତ୍ତନ ଆଣୁଛି। ଆପଣ ଦେଖିଥିବେ ଯେତେବେଳେ ଜଣେ ଗୋଟିଏ ପରିବାରରେ ଜଣେ ଗୋଟିଏ ଜାଗାର ଆଉ ଗୋଟିଏ ଯାଏ ପରିବାରର ମୁଖ୍ୟ ଯଦି ମାଇଗ୍ରେଟ କରନ୍ତି, ତାହେଲେ ଆପଣ ଦେଖିଥିବେ ତାହାର ସେହି ପରିବାରର ପାୱାର ଆଉ ଜଣଙ୍କ ଉପରେ ଆସିଯାଏ। ତାହେଲେ ସେ ପରିବାରର ତାର ସୋସିଆଲ ଯୋଉ ଷ୍ଟ୍ରକ୍ଚର ଆମେ ଯୋଉଟା କହୁଛେ, ତାର ଫ୍ୟାମିଲି ଷ୍ଟ୍ରକ୍ଚର, ଇନଷ୍ଟିଟ୍ୟୁସନାଲ ଷ୍ଟ୍ରକ୍ଚର ଆମେ କହୁଛେ, ସେହିଥିରେ ପରିବର୍ତ୍ତନ ଆଣେ ଏବଂ ଏହା ନିହାତି ଲାର୍ଜର ସୋସାଇଟିକୁ କଣ୍ଟ୍ରିବ୍ୟୁଟ କରେ। ଯଦି ଆପଣ ଦେଖନ୍ତୁ, ମହିଳା ଯୋଉ ପରିବାରରେ ମୁଖ୍ୟ ଥାନ୍ତି, ସେହି ସମାଜର ଆଭିମୁଖ୍ୟ କଣ ଥାଏ, ସେହି ସମାଜର ସାମାଜିକ ସଂରଚନା କଣ ଥାଏ, ସେହି ସମାଜର ସଂସ୍କୃତି କଣ ଥାଏ। ଯଦି ଜଣେ ପୁରୁଷ ମୁଖ୍ୟ ରହିଲେ ସେହି ପରିବାରରେ, ତାହାର ଲାର୍ଜର ସୋସାଇଟିରେ, ସେହି ଭିଲେଜ ଗ୍ରାମରେ କିମ୍ବା ସେହି ସୋସାଇଟିରେ, ସେହି ପ୍ରାନ୍ତରେ ତାଙ୍କର କଲଚର, ତାଙ୍କର ସାମାଜିକ ଆଭିମୁଖ୍ୟ କଣ ରହୁଛି, କିମ୍ବା ଗୋଟିଏ ଅନୁଷ୍ଠାନରେ ମଧ୍ୟ ଆପଣ ଦେଖିବେ ତାଙ୍କର କିପରି ତାର ଆଭିମୁଖ୍ୟ ରହୁଛି, ତାର କାର୍ଯ୍ୟକାରିତାରେ ଆପଣ ନିହାତି ପାର୍ଥକ୍ୟ ଲକ୍ଷ୍ୟ କରିବେ। ତେଣୁକରି ଆମେ ଯେତେବେଳେ ଦେଖୁଛେ ଛୋଟିଆ ପରିବର୍ତ୍ତନ ଯଦି ଆସୁଛି, ସ୍ମଲ ସ୍କେଲ ଚେଞ୍ଜ, ଛୋଟିଆ ପରିସରରେ ଯଦି ପରିବର୍ତ୍ତନ ଆସୁଛି, ଏହା ନିହାତି ଭାବରେ ଏବଂ ଡାଇରେକ୍ଟଲି ଏହା ଲାର୍ଜର ସୋସାଇଟିକୁ ଇମ୍ପାକ୍ଟ କରୁଛି। ଏବଂ ଆପଣ ଯଦି ଲାର୍ଜ ସ୍କେଲ ଚେଞ୍ଜ ଆପଣ ଦେଖୁଛନ୍ତି, ଗୋଟେ ବୃହତ ପରିସରରେ ଚେଞ୍ଜ ଦେଖୁଛନ୍ତି, ଉଦାହରଣ ସ୍ୱରୂପ ଆପଣ ଦେଖୁଛନ୍ତି ଏବେ ଧର ରାଜନୈତିକ ପରିବର୍ତ୍ତନ ସରକାର କିଛି ଆଣିଲେ, ତାର ନୀତିରେ କିଛି ପରିବର୍ତ୍ତନ ଆଣିଲେ, ତାହାର ଅର୍ଥନୈତିକ ନୀତିରେ କିଛି ଯଦି ପରିବର୍ତ୍ତନ ଆଣିଲେ, ତାହେଲେ ଆପଣ ଦେଖିବେ ସେଇଟା କେମିତି ଆପଣଙ୍କର ସାମାଜିକ ପରିବର୍ତ୍ତନ ଆଣେ ଲାର୍ଜ ସ୍କେଲ, ମାନେ ଏଇଟା ବୃହତ ସମାଜରେ ଏକାଥରେ ତାର ପ୍ରଭାବ ପକେଇଥାଏ। ଏବଂ ଆପଣ ଦେଖିବେ କଣ କୁହନ୍ତି, ସେହି ପରିବର୍ତ୍ତନ ମଧ୍ୟ, ସେହି ଚେଞ୍ଜ, ସେହି ପଲିଟିକାଲ କିମ୍ବା ଇକୋନୋମିକ ଚେଞ୍ଜ, ସେ ଛୋଟ unit family as an institution, ତାହା ମଧ୍ୟରେ ସେ ପରିବର୍ତ୍ତନ ଆଣିଥାଏ। ଯଦି ଆପଣ ଆଉ ଗୋଟେ ପ୍ରକାରର ପରିବର୍ତ୍ତନ ଦେଖିବେ, ତାହେଲେ ଦେଖିବେ short term and long term, କ୍ଷଣିକ କିମ୍ବା ଆପଣ ଦୀର୍ଘମିଆଦୀ ପରିବର୍ତ୍ତନ ଦେଖୁଛନ୍ତି। ଯେମିତି আমরা ଦେଖିଲେ ଗୋଟେ ଶୈକ୍ଷିକ ଅନୁଷ୍ଠାନରେ ଆପଣ ଦେଖୁଛନ୍ତି କି ଗୋଟିଏ ପିରିୟଡ ପାଇଁ, ଗୋଟିଏ ସମୟ ସୀମା ପାଇଁ ଜଣେ ଅଧ୍ୟକ୍ଷ କିମ୍ବା ଜଣେ କୁଳପତି ନିଯୁକ୍ତ ହଉଛନ୍ତି, ଗୋଟେ ଛୋଟିଆ ସମୟ ପାଇଁ ଆପଣ ଦେଖିପାରିବେ। କିମ୍ବା ଆହୁରି ଆପଣ ଦେଖିପାରିବେ କି କଣ କହନ୍ତି, ସେହି ସମାଜର, ଯେଉଁ ସମାଜରେ ସେହି ଶୈକ୍ଷିକ ଅନୁଷ୍ଠାନ ଅଛି, ସେହି ସମାଜରେ କେତେ ଜଣ ଏଜୁକେସନାଲ ଲିଡର୍ସ ଅଛନ୍ତି, ଓକେ, ତ ସେମାନଙ୍କର କଣ୍ଟ୍ରିବ୍ୟୁସନ, ସେମାନଙ୍କର ଯୋଗଦାନ ସାମାଜିକ ପରିବର୍ତ୍ତନ, ସେଇଟା ଲାର୍ଜର ସ୍କେଲକୁ ହେଇଥାଏ କିମ୍ବା ଗୋଟେ ଦୀର୍ଘମିଆଦୀ ପରିବର୍ତ୍ତନକୁ ସେମାନେ କଣ୍ଟ୍ରିବ୍ୟୁଟ କରନ୍ତି, ଯାହାର ସମୟ ସୀମା ଧର ଆପଣ ଦେଖିଲେ କୁଳପତିଙ୍କର ସମୟ ସୀମା 5 ବର୍ଷ ରହିଲା, 2 ବର୍ଷ ରହିଲା, ସେହି ସମୟ ସୀମା ମଧ୍ୟରେ ସେମାନେ ପରିବର୍ତ୍ତନ ଆଣିପାରିବେ, ତାଙ୍କର ଯୋଗଦାନ ରହିବ। କିନ୍ତୁ ଗୋଟିଏ ସମାଜକୁ ସେମାନେ ଦୀର୍ଘମିଆଦୀ ଯୋଗଦାନ ସେମାନେ ଦେଇଥାନ୍ତି କିମ୍ବା ତାଙ୍କର କଣ୍ଟ୍ରିବ୍ୟୁସନ ଲାର୍ଜ ସ୍କେଲରେ ଥାଏ କିମ୍ବା ଗୋଟେ ଲଙ୍ଗ ଟର୍ମ ପାଇଁ ସେମାନେ ଥାନ୍ତି। ସେମାନେ ସେଇ ଅନୁଷ୍ଠାନରେ କମ ସମୟ ପାଇଁ ପରିବର୍ତ୍ତନ ଆଣିବେ, କିନ୍ତୁ ଗୋଟେ ସମାଜ ପାଇଁ ସେମାନେ ଗୋଟେ ଲମ୍ବା ସମୟ ପାଇଁ, ସେମାନେ ଦୀର୍ଘ ସମୟ ପାଇଁ ସେମାନେ ପରିବର୍ତ୍ତନ ଆଣିପାରନ୍ତି। ଆମେ ଏବେ ଯେମିତି ଦେଖୁଛେ, ନନ୍ ମେଟେରିଆଲ କଲଚରରେ ଆମେ ଦେଖୁଛେ କି କଣ କହନ୍ତି, ଗ୍ୟାଜେଟ୍ସ, ଟେକ୍ନିକାଲ ଗ୍ୟାଜେଟ୍ସ, ସେଇଥିରେ ସର୍ଟ ଟର୍ମ ଚେଞ୍ଜେସ୍ ବହୁତ ଆସିଥାଏ, ବହୁତ ଫ୍ରିକ୍ୱେଣ୍ଟଲି ଆସିଥାଏ। ବହୁତ କମ ସମୟ ମଧ୍ୟରେ ଆମେ ଦେଖିବା ସେଇ ଇଲେକ୍ଟ୍ରୋନିକ ଗ୍ୟାଜେଟ୍ସ କିମ୍ବା ସେଇ ମେଟେରିଆଲ କଲଚର ଆମେ ଚେଞ୍ଜେସ୍ ଆଣୁ। କିନ୍ତୁ ଆମେ ନନ୍ ମେଟେରିଆଲ କଲଚର ଯୋଉଟା କହୁଛେ, ଧର ଆମେ କହିଲେ କି ଆମର ସଂସ୍କୃତି, ଆମର ପ୍ରଥା ପରମ୍ପରା, ଆମର ଭ୍ୟାଲ୍ୟୁଜ, ଏହି ଗୁଡାକରେ ଆମେ ଦେଖିବା ତାର ସେଇଥିରେ ପରିବର୍ତ୍ତନ ଦୀର୍ଘମିଆଦୀ ଥାଏ। ଧର ଆମେ ଗୋଟେ ସଂସ୍କୃତିକୁ ଗ୍ରହଣ କଲେ, ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଆମେ ତାକୁ ରଖିଥାଉ, ସାଇତି ରଖିଥାଉ। ଯେମିତି ଆମେ ଦେଖୁଛେ କି କଣ କହନ୍ତି, ଯୌଥ ପରିବାର କିମ୍ବା ଆମେ ଏକକ ବିବାହ ଆମେ ଦେଖୁଛେ ଯେମିତି, କିମ୍ବା ଆମେ ଦେଖୁଛେ କି କଣ କୁହନ୍ତି, ଗୋଟେ ହିନ୍ଦୁ ପରମ୍ପରା ଆମେ ଯାହା ଦେଖୁଛେ, କିମ୍ବା ଆମେ ଦେଖୁଛେ ଏକତା ରହିଲା ଯୋଉଟା ଆମେ ଦେଖୁଛେ ଅହିଂସା ଆମେ ଯାହା ଦେଖିଲେ, ଏହି ସବୁ ପରମ୍ପରା, ଏହି ସବୁ ଭ୍ୟାଲ୍ୟୁଜ ଆମର ବହୁତ ଦୀର୍ଘମିଆଦୀ ରହିଥାଏ। ତେଣୁକରି ମନେ ରଖନ୍ତୁ, ମ୍ୟାଟେରିଆଲ କଲଚରରେ ସର୍ଟ ଟର୍ମ ଚେଞ୍ଜେସ୍ ଆସେ, ଏ ନନ୍ ମ୍ୟାଟେରିଆଲ କଲଚରରେ ଆମର ଲଙ୍ଗ ଟର୍ମ ଚେଞ୍ଜେସ୍ ରହିଯାଏ। ଗୋଟେ ସୋସାଇଟିର କଲଚର ସେ ଲଙ୍ଗ ଟର୍ମ ଚେଞ୍ଜେସକୁ ରଖିଥାଏ, ମ୍ୟାଟେରିଆଲ କଲଚରରେ ସେ ସର୍ଟ ଟର୍ମ ଚେଞ୍ଜେସ୍ ଆସେ। ଏବଂ ଆଉ ଗୋଟେ, ଯେତେବେଳେ ଆମେ ସାମାଜିକ ପରିବର୍ତ୍ତନର ଗତିକୁ ଆମେ ଯେତେବେଳେ ଦେଖୁଛେ, ସେତେବେଳେ ଆମେ ଦେଖିଛେ କି କଣ କୁହନ୍ତି, ଏହା ହଉଛି ବେଳେ ବେଳେ ରାପିଡ ଚେଞ୍ଜ ଆଣେ, ବେଳେ ବେଳେ ସ୍ଲୋ ଚେଞ୍ଜ ଆଣେ। ବହୁତ ଶୀଘ୍ର ପରିବର୍ତ୍ତନ ଆସେ ବେଳେ ବେଳେ, ବେଳେ ବେଳେ ବହୁତ ଧୀର ସ୍ଥିର ଭାବରେ ପରିବର୍ତ୍ତନ ଆଣେ। ଆମେ ସେଇ ଉଦାହରଣକୁ ଯିବା। ମ୍ୟାଟେରିଆଲ କଲଚରରେ ଆପଣ ଦେଖିବେ ବେଳେ ବେଳେ ବହୁତ ରାପିଡ ଚେଞ୍ଜ ଆସେ ଏବଂ ନନ୍ ମ୍ୟାଟେରିଆଲ କଲଚରରେ ତାର ପରିବର୍ତ୍ତନର ଗତିଟା ବହୁତ ଧୀରେ ଥାଏ। ଯେମିତି ଏବେ ଆମେ ଦେଖନ୍ତୁ, ବୈବାହିକ ଅନୁଷ୍ଠାନ, ଆମେ ବହୁତ ଗୁଡିଏ ରୀତିନୀତି ଏବେ ଆମେ ନୂଆ କରିକି କରୁଛେ। ଯେମିତି ଆମ ଓଡିଆ ବାହାଘରରେ ଆମେ ହଳଦୀ ସେରିମନି କରୁଛେ, ଏଟା ଗୋଟେ ସମୟ ନେଇଛି ଏହି ଗୋଟେ ରୀତିନୀତି ଆସିବା ପାଇଁ। କିନ୍ତୁ ଆପଣ ଯଦି ଦେଖିବେ, ସେହି ବୈବାହିକ ଅନୁଷ୍ଠାନରେ ବ୍ୟବହୃତ ହଉଥିବା ପଇସା କେତିକି, ମାନେ କେତିକି ଆମାଉଣ୍ଟ ଆପଣ ପଇସା ଖର୍ଚ୍ଚ କରୁଛନ୍ତି କିମ୍ବା କୋଉ କୋଉ ଜିନିଷ ଆପଣ ୟୁଜ କରୁଛନ୍ତି, ଲୁଗାଟେ ଯେମିତି ଆପଣ ପିନ୍ଧୁଛନ୍ତି ବୈବାହିକ ଅନୁଷ୍ଠାନରେ, କ୍ଷଣିକ ପରିବର୍ତ୍ତନ ହଉଛି। ତାର ଗୋଟେ କଲଚର ଚେଞ୍ଜ ହେଲା କିମ୍ବା ଟ୍ରେଣ୍ଡ ଚେଞ୍ଜ ହେଲା, ଆପଣ ଲୁଗାରେ ପରିବର୍ତ୍ତନ ଆସିଲା। ଆମର ଯେମିତି ଦେଖାଯାଉଥିଲା ଯେ କଣ କୁହନ୍ତି, ହିନ୍ଦୁ ସମାଜରେ ନାଲି ହଳଦିଆ ବୈବାହିକ ଅନୁଷ୍ଠାନରେ ଏହାକୁ ଶୁଭ ରଙ୍ଗ ବୋଲି ଧରାଯାଏ। କିନ୍ତୁ ଏବେ ଯଦି ଆପଣ ବୈବାହିକ ଅନୁଷ୍ଠାନ ଦେଖିବେ, ବିଭିନ୍ନ ରଙ୍ଗର ପ୍ରଚଳନ ରହୁଛି। କ୍ଷଣିକ ପରିବର୍ତ୍ତନ, ବହୁତ କମ ସମୟ ମଧ୍ୟରେ ଏହି ପରିବର୍ତ୍ତନ ଆସୁଛି, ଯାହାକୁ ଆମେ କହୁଛେ ମ୍ୟାଟେରିଆଲ କଲଚରରେ ଏହି କ୍ଷଣିକ ପରିବର୍ତ୍ତନ ଆସିଥାଏ। ଏବଂ ନନ୍ ମ୍ୟାଟେରିଆଲ କଲଚରରେ ଯାହା ମୁଁ କହିଲି, ଆମେ କହୁଛେ ଏବେ ଆମେ ବୈବାହିକ ଅନୁଷ୍ଠାନରେ ଆମେ ଯେମିତି ଦେଖୁଛେ, ଲିଭ୍ ଇନ୍ ରିଲେସନସିପ ଗୋଟେ କନସେପ୍ଟ ଆସିଲାଣି। ଆମେ ଏକକ ବିବାହ କିମ୍ବା ଯେତିକି ପ୍ରକାରର ଆମର ଭାରତୀୟ ବିବାହ ଦେଖୁଛେ, ଆମେ ଲିଭ୍ ଇନ୍ ରିଲେସନସିପ, ସେଟା ଆଉ ଗୋଟେ ପ୍ରକାରର ବିବାହ। ଏହି ବିବାହ ଆମର ସାମ୍ବିଧାନିକ ସ୍ୱୀକୃତି ନ ଆସିଥିଲେ ବି, କିନ୍ତୁ ଏହି ବିବାହର ପ୍ରଥା ଧୀରେ ଧୀରେ ଭାରତ ସମାଜରେ ଆସିଲାଣି, ଆପଣ ଦେଖିପାରୁଥିବେ। କିନ୍ତୁ ଏଇଟା ଗୋଟେ ସମୟ ନଉଛି, ଏଇଟା ଗୋଟେ ଲମ୍ବା ସମୟ ନଉଛି। ତେଣୁକରି ଗୋଟିଏ ନନ୍ ମେଟେରିଆଲ କଲଚର ଆମେ ଯୋଉଟା ଦେଖିଲେ, ସେହି କଲଚରରେ ପରିବର୍ତ୍ତନ ଗୋଟେ ଦୀର୍ଘମିଆଦୀ ପରିବର୍ତ୍ତନ କିମ୍ବା ଏହାର ସମୟ ସୀମା, ଏହାର ଗତି ବହୁତ ସମୟ ଥାଏ। କିନ୍ତୁ ମେଟେରିଆଲ କଲଚରରେ ଏହାର ପରିବର୍ତ୍ତନ କ୍ଷଣିକ ଥାଏ ବା ଗୋଟେ କିଛି କ୍ଷଣ ପାଇଁ ଥାଏ। ଯଦି ଏବେ ଆମେ ଆସିବା, ଆମେ ତୃତୀୟ ପର୍ଯ୍ୟାୟ ଆମର ସେକେଣ୍ଡ ୟୁନିଟ ର ଆସିବା, ଯୋଉଟା ଚେଞ୍ଜିଂ ଇଣ୍ଡିଆର ଆମେ କହିଲେ the theories of social change କିମ୍ବା ସୋସିଆଲ ଥିଓରିଜ ଆମେ କହିବା। ଯେମିତି ଆମେ ଦେଖିଛେ, ସମାଜରେ ଏହି ସାମାଜିକ ପରିବର୍ତ୍ତନ ବହୁତ ବ୍ୟକ୍ତି ବିଶିଷ୍ଟ କିମ୍ବା ଆମେ ଦେଖିଥିବେ ସୋସିଓଲୋଜିଷ୍ଟ ଅଗଷ୍ଟ କମ୍ଟ ରହିଲେ, ଇମାଇଲ ଦରଖାଇମ ରହିଲେ କିମ୍ବା ଆମର ରହିଲେ ସ୍ପେନ୍ସର ରହିଲେ, ଏମାନେ ନିଜ ନିଜର ଆଭିମୁଖ୍ୟ ପ୍ରଦାନ କରିଛନ୍ତି ସାମାଜିକ ପରିବର୍ତ୍ତନ ପାଇଁ। ଏବଂ ଏହି ଆଭିମୁଖ୍ୟ କିମ୍ବା ତାଙ୍କରି ତତ୍ତ୍ୱ, ଏଇ ସୋସିଓଲୋଜିଷ୍ଟ ମାନଙ୍କର ତତ୍ତ୍ୱ ସାମାଜିକ ପରିବର୍ତ୍ତନକୁ। ସାମାଜିକ ପରିବର୍ତ୍ତନ ଦିଗ କିମ୍ବା ସେହି କନସେପ୍ଟକୁ ବହୁତ ସମୃଦ୍ଧି ଆଣିଛି। ତେଣୁକରି ନିହାତି ଆମେ ଏହି ସୋସିଓଲୋଜିଷ୍ଟ ମାନଙ୍କୁ ନିହାତି ଆମର ପଢିବା ଦରକାର। ଆଉ ଏହି କାର୍ଯ୍ୟକ୍ରମରେ ଆଜି ଆମେ ଏତିକି ଆଲୋଚନା କରିବା ଏବଂ ଆସନ୍ତା କାର୍ଯ୍ୟକ୍ରମରେ ଆମେ ଅନ୍ୟ ୟୁନିଟ ଗୁଡାକୁ ଆଲୋଚନା କରିବା। ନମସ୍କାର।